आज तुम मान क्लास प्रथम दिन समस्ते आसीच तो रिनी मिकी पिंकी मिली आरे मिली कौड़ गला मैडम मिली कया गचरे बसी कया खाऊची मु ताको कहिथिले आसीबा पई हेले से कहिला से कया खाई सारिक आसीबो मु काली तम समस्त को कहिथिली ठीक समय स्कूल को आसीबो हेले से बदमाश एजाई आसिलानी रुह मु एबे ताको आउची छिड़ी गले आउ थरे सिलई करी लगई देबु ठीक समय रे स्कूल को काहे के आसी नथिलु कह मैडम माते भारी भक लागथिला त सेति पई भाबिले किछ कया खाई सारे तापर जिबी तो सह कथा हे मु समय नष्ट करिया चाहुनी आज मु तम मानकु सिखेबी चित्कार करी मणीस मानकु केमिति डरिबो मैडम एई देखंतु आमो स्कूल पाख दे एक मणीस जाउची ताकु डरे आमो क्लास आरंभ करंतु हाँ तू ठीक कहिलु ए तू मते कोन आदेश दउचु ना ना मैडम रागंतुनी मु से लोकटा को देखि भाबिली आपन ताकु डरिबे आ आमे आपन को पाखरु किछि सिखि पारिबु मु कहा कथा भी सुनेनी मोर जहा इच्छा मु सेया करे एबे देख मु से लोक को केमिति डरउची देखिले तमे माने मु केमिति से लोकटा को डरेली से लोकटा त ब्याग एठि छाड़ी जाइची चलो देखिबा से त ब्याग रे कोन नेउथिला आरे ए कोन से लोकटा केवल साग नेकी जाउथिला ए मणीस गुडांकर एमिति खाइबा देखिले मते बांति आसी जाए मैडम मते से साग दियंतु मु खाइ देबी मो माकू हे साग खाइले आखी को परिस्कार देखा जाए कहिला कोन ना साग खाइले आखी को परिस्कार देखा जाए तू कोन निजो को मणीस बाबूचु भूतुणी नारे कोन कतु छाड़ से सब कथा मिली मुझे मणीस मान को डरली जा तू भी सेमती मणीस मान को डरबू किंतु मैडम मु गचरे ओलटा ही झुली पारिनी हाँ ता काई पारिबू केवल बिले मान को परी साग खाई पारिबू हेले मैडम बिले तो साग खाइनी ए मैडम के मु ना तू मते सिखौजु तमे माने क्लास रे बहुत पार्टी करूच रिनी पिंकी मिली रो गोड़ धरी ताकू ओलटा झुलाओ एबे जे भी रास्ता दे जीव मिली तू ताकू डरेबू मैडम मते भारी डर लागुची जदी ए माने मो गोड़ छाड़ी देबे मो तो तळे पड़ी जीबी अरे सांगो तू जम्मा भी चिंता करनी आमे सख्त करी तो गोड़ धरितिबू जम्मा भी तो गोड़ छाड़ीबुनी एमिति रिनी आ पिंकी मिली रो गोड़ धरिले मिली कछरे ओलटा हे झुली रहिला आ मणीस आसीबा को अपेक्षा कला एई तो आगरे गोटे स्त्री लोक आसुची हेले एबे तो बर्षा नाही से छता काई धरिची मो ताकु डरिबा को रेडी से खाली मा पाखो को आसु जेमिति से श्रीलोक मिली रे पाखो को आसिला मिली ताकु डरिला से श्रीलोक धरिथिबा छता खसी पडिला से निजे मुहरे किछि निंब पत्र बाटीके लगैथिला ता चेहरा देखि मिली भी डरि गला आ भूत भूत मो सामने रे गोटे भयंकर भूत छिडाइची अरे बाप रे भूतुणी मो सामना रे गोटे भूतुणी ओलटा हि छलीची मिली रो चित्कार सुनी रिनी आ पिंकी ता गोड़ छाड़ी देले आ गोटे गच्छ पछे पटे जे रुचि गले से स्त्री लोक भी भयरे सेठारु चली गला अरे बाप रे सेइटा केते भयंकर भूतुणी थिला हेले से मते काहे कि भूतुणी कहुथिला मु त मो मुहरे निंब पत्र बाटी के लगैथिले से बोते मो मुह को देखि डरि गला गोटे दिन मो स्वामी भी मते देखि डरि जाइथिले एहे मो बेकार मो स्वामी को गाली देथिली मो बोते सतरे खराब देखा जाउची जाय शीघ्र मो मुह को धोई निए हीरे ए एमिति चित्कार काई की कोलु तो चित्कार सुनी मो कलिजे सुखी गला मैडम से सी लोक डरो मुह पूरा सबुज देखा जाउतिला मो ताको भूतुणी भाभी डरी गली तो निजो चेहरा को केबे तू आईना रे देखिचू से जदी भूतुणी हैला तोर असुविधा कोन निजो जातिर लोक देखि किए कोन डरी जाए ना मैडम हटत मुता चेहरा देखी देली तो सेती पाई डरी गली मैडम मो अंटाटा भांगी गला परी लागुची रिनी आ पिंकी मो गोड़ो झाड़ी देले मो तळे पड़ी गली तम मान को नेई मु आ पारिबिनी ए तमे दुईटा कोड़ी लुचीचो मिली को धरी कछ ऊपर उठ आके मैडम आ
ଆମେ ଏବେ ମିଲିକୁ ଧରି ଗଛ ଉପରକୁ ଯାଉଛୁ। ଗୋଟେ କାମ ଦେଲି ତା ବି ତମେ ମାନେ ଠିକରେ କରିପାରିଲନି। ଶୁଣ, ମୁଁ ଗୋଟେ କାମରେ ବାହାରକୁ ଯାଉଛି, କେହି ବି ନିଜ ଭିତରେ ଝଗଡ଼ା କରିବନି, ମୁଁ ଶୀଘ୍ର ଫେରି ଆସିବି। ମ୍ୟାଡାମ ତ ଚାଲିଗଲେ, ଚାଲ ଆମେ ସମସ୍ତେ ବି ବାହାରୁ ଟିକେ ବୁଲି ଆସିବା। ନା ନା, ମୁଁ କୁଆଡ଼େ ବି ଯିବିନି, ମୋ ଅଣ୍ଟା ବଥା କରୁଛି, ମତେ ବି କୁଆଡ଼େ ଯିବାକୁ ଇଚ୍ଛା ହେଉନି। ଆଚ୍ଛା ହଉ, ତମେ ମାନେ ନ ଯାଅ, ଚାଲ ପିଙ୍କି ଆମେ ଯିବା। ଏମିତି ସେ ଦୁଇ ଜଣ ସେଠାରୁ ଚାଲିଗଲେ। ରିନି ତା ବ୍ୟାଗ ଭିତରୁ ଏକ ମଲା ମୂଷା ବାହାର କରି ମିଲିକୁ ଖାଇବା ପାଇଁ ଦେଲା। ଆରେ ରିନି, ତୁ ମତେ ତ ଟିଫିନ କାହିଁକି ଦେଉଛୁ? ମିଲି, ମତେ ଭୋକ ଲାଗୁନି, ଆମ ଭୁଲ ପାଇଁ ତ ଅଣ୍ଟା ବଥା ହେଇଛି, ତୁ ଏ ମୂଷାକୁ ଖାଇଦେ, ତୁ ଶୀଘ୍ର ଭଲ ହେଇଯିବୁ। ଆରେ ନା ନା, ମୁଁ ତୋ ଉପରେ ରାଗିନି। ଆଚ୍ଛା ହଉ, ମତେ ମୂଷାକୁ ଦେ, ମୁଁ ତାକୁ ଦୁଇ ଭାଗ କରିଦଉଛି, ଗୋଟେ ଭାଗ ତୁ ଖା, ଆଉ ଗୋଟେ ଭାଗ ମୁଁ ଖାଇନେବି। ତମ ମାନଙ୍କ ଖିଆ ଯଦି ସରିଲା, ଚାଲ ଏବେ କ୍ଲାସ ଆରମ୍ଭ କରିବା। ଆରେ ପିଙ୍କି ଆଉ ମିକି କୁଆଡ଼େ ଗଲେ? ମ୍ୟାଡାମ, ସେମାନେ ବାହାରକୁ ବୁଲିବା ପାଇଁ ଯାଇଛନ୍ତି। ମୁଁ କହିଥିଲି ନା କୁଆଡ଼େ ବି ଯିବନି, ଯେତେ ସବୁ ଦୁଷ୍ଟ ମୋରି କ୍ଲାସରେ ଅଛ। ମ୍ୟାଡାମ ରାଗନ୍ତୁନି, ଆମେ ଆସିଗଲୁ। ଆଚ୍ଛା ହଉ, ଏବେ ମୋ କଥା ମନ ଦେଇ ଶୁଣ, ଏବେ ମୁଁ ତମମାନଙ୍କୁ ନିଜ ହାତ କେମିତି ଲମ୍ବା କରିବ ଶିଖେଇବି। ମ୍ୟାଡାମ ଆପଣଙ୍କ ହାତ ସତରେ ବହୁତ ଲମ୍ବା। ହଁ, ସେଥିପାଇଁ ତ ସେତେବେଳେ ମ୍ୟାଡାମ ମୋ କାନ ଧରି ମତେ ଟାଣି ଟାଣି ଏଠାକୁ ନେଇ ଆସିଲେ। ମିଲି, ଏବେ ତୁ ନିଜ ହାତକୁ ଲମ୍ବା କର। ମ୍ୟାଡାମ, ମୁଁ ମୋ ହାତ ଲମ୍ବା କରି ପାରୁନି। ରହ, ମୁଁ ତ ହାତ ଟାଣୁଛି, ତ ହାତ ଲମ୍ବା ହେଇଯିବ। ଏଇ, ତୁ ମତେ ପିଟିଲୁ? ଆରେ ନା ନା, ମୁଁ ଜାଣିଶୁଣି ତତେ ମାରିନି, ଭୁଲରେ ମୋ ହାତ ତ ଗାଲରେ ବାଜିଗଲା। ନା, ତୁ ଜାଣିଶୁଣି ମତେ ମାରିଲୁ ନା, ରହ ଏବେ ମୁଁ ବି ତତେ ମାରିବି। ଏଇ ଚୁପ କର, ଦି ଜଣ କଥା କଥାରେ ଝଗଡ଼ା ଆରମ୍ଭ କରିଦେବେ। ମିକି, ତୁ ନିଜ ହାତକୁ ଲମ୍ବା କର। ସେ ଭୁତୁଣୀ ନିଜ ହାତକୁ ଦୂର ଯାଇ ଲମ୍ବା କଲା। ତା ହାତ ଏକ ଚଢ଼େଇରେ ବସାରିଥିବା ଅଣ୍ଡା ଉପରେ ବାଜିଲା। ସେ ଚଢ଼େଇଟି ମିକିର ହାତ ଖୁମ୍ପିଲା। ଆରେ ଶୀଘ୍ର ନିଜ ହାତକୁ ନେଇଆ, କୋଉଠି କେଜାଣି ନିଜ ହାତ ଭର୍ତ୍ତି କରିଦେଇଛି। ରିନି, ଏବେ ତୁ ନିଜ ହାତ ଲମ୍ବା କର। ଆ ମ୍ୟାଡାମ, ଆ ମୋର ତ ଏତେ ଦୂର ଯାଏ ହାତ ଲମ୍ବା ହେବନି, ହେଲେ ହଁ, ମୁଁ ମୋ ହାତ ଲମ୍ବା କରି ଆପଣଙ୍କ ବ୍ୟାଗ ଆଣି ଦେଇପାରିବି। ଏଇ କରୁଛୁ କଣ? କାହାକୁ ବି ନ ପଚାରି ତାଙ୍କ ଜିନିଷ ନିଅନ୍ତିନି। ମ୍ୟାଡାମ, ଏ କଣ ଲିପଷ୍ଟିକ ଆଉ ବିନ୍ଦି ଆପଣଙ୍କ ବ୍ୟାଗରେ, ଏସବୁ ନେଇ କଣ କରନ୍ତି ମ୍ୟାଡାମ? ଚୁପଚାପ ମତେ ମୋ ବ୍ୟାଗ ଫେରା, ନହେଲେ ମୁଁ ତତେ ମୋ କ୍ଲାସରୁ ବାହାର କରିଦେବି। ଆଜି ସମସ୍ତେ ମିଶି ମୋ ମୁଣ୍ଡକୁ ଗରମ କରିଦେଲ, ଘରକୁ ଗଲେ ଯାଇ ମୋ ମୁଣ୍ଡ ଥଣ୍ଡା ହେବ। ଏବେ ଯାଅ ନିଜ ନିଜ ଘରକୁ, ଆଜି ପାଇଁ ସ୍କୁଲ ଏତିକି, ଏବେ ସ୍କୁଲ ଛୁଟି। ଗାଁର ଶେଷ ମୁଣ୍ଡରେ ଏକ ଭଙ୍ଗା ଘର ଥିଲା। ସେଇ ଭଙ୍ଗା ଘରେ ଏକ ବୁଢ଼ୀ ପିଶାଚି ରହୁଥିଲା। ସେ ପିଶାଚିଟି ଏକ ଛୋଟ ବିଲେଇ ପାଳିଥିଲା। ମିଆଉ ମିଆଉ। ମୋ ସୁନା ବିଲେଇ, ତତେ ଭୋକ ଲାଗିଲାଣି, ଛେଳି କ୍ଷୀର ପିଇବୁ? ପିଶାଚିର ଘର ବାହାରେ ଏକ ବଡ଼ ଖୋଲା ପଡ଼ିଆ ଥିଲା। ସେଠି ଅନେକ କଅଁଳିଆ ଘାସ ଥିବାରୁ ଯେଉଁମାନେ ବି ଛେଳି ରଖିଥିଲେ, ସେମାନେ ପ୍ରତିଦିନ ଛେଳି ଧରି ସେଠାକୁ ଯାଉଥିଲେ। ଆଚ୍ଛା ଭଉଣୀ, ମୁଁ ଏ ଗାଁକୁ ନୂଆ ଆସିଛି, ମୁଁ ଶୁଣିଲି ଏଠି ଗୋଟେ ପିଶାଚି ରହୁଛି। ହଁ ଭାଇ, ତୁମେ ଠିକ ଶୁଣିଛ। ହେଲେ ଏଠାକୁ ଆସିବା ପାଇଁ କଣ ତମମାନଙ୍କୁ ଭୟ ଲାଗେନି? ଆରେ ନା ନା, ଆଗରୁ ଭୟ ଲାଗୁଥିଲା, ହେଲେ ଏବେ ଆଉ ଭୟ ନାହିଁ। ବେଳେ ବେଳେ ତ ମୁଁ ଏକୁଟିଆ ବି ମୋ ଛେଳି ନେଇ ଏଠାକୁ ଆସେ। ଏଠି ଛେଳି ଚରେଇବା ପାଇଁ ପିଶାଚି ଆମକୁ ଅନୁମତି ଦେଇଛି, ତା ବଦଳରେ ପିଶାଚି ପାଳିଥିବା ବିଲେଇ ପାଇଁ ଆମେ ପ୍ରତିଦିନ ଗୋଟେ ଗିନା ଛେଳି କ୍ଷୀର ରଖିଦେଉ। କଣ ହେଲା, ଗୋଟେ ଗିନା କ୍ଷୀର? ହଁ, ପ୍ରତିଦିନ ଆମେ ସମସ୍ତେ ପାଳି କରି ପିଶାଚିର ଘର ବାହାରି ଗୋଟେ ଗିନା କ୍ଷୀର ରଖିଦେଉ, ସେଥିପାଇଁ ତ ଆମର କିଛି ବି ଅସୁବିଧା ହୁଏନି।
ताने तो मुदी एठाकू छेली चरवा आसबी मत भी तो गोटे गिना क्षीर देवाक पड़ब। हाँ तुम्हें भी देव हेले आज मु क्षीर रखिदेव का तुम पाड़ी। राजू नामक से लोकटी आ कि भी कहलानी हेले से मनरे कि उपाय चिंता करूला। पर दिन सका तुम्हें कौन करुच से कौन क्षीर मिसौच आज कौन तोर मन ना आज मो पाली मुझे पिशाची बिलई पर गोटे गिना क्षीर देवी। हाँ ता तो मोर मन अच्छी तुम्हें से कौन क्षीर मिसौच आग कहल एटा विष बोतल मु क्षीर में विष मिसी से पिशाची बिलई जिते बड़े क्षीर पीब एका थर के मरीज क्षीर जो दाम मु कहीं से पिशाची को मगणारे क्षीर देवी थे बिले मरीगले आमको आ क्षीर देवाक पड़बन। आरे तमें इमती का भूल करनी आम गाँ को नुआ आसीचे से पिशाची विषय आम कि भी जानी ना से पिशाची सह शत्रुता करनी नमें विपदे पड़वा। ओहो तू से चिंता करनी मु सबूर व्यवस्था कर रक्षा कवच को देखे यही मत गोटे तांत्रिक देची से पिशाची मोर कि क्षति करांत्रिक आम घर को भी मंत्रबंदी कर देची तू जमा भी से पिशाची को भय करनी। एमती से दिन राजू गोटे गिना क्षीर नहीं पिशाची घर बाहर रखिदेला। बुझी गली मो धन ते क्षीर दरकार तो मुझे आनी दौची एमती कही पिशाची घर बाहर क्षीर नहीं आसी बिले सामना रखिदेला। ए मो धन क्षीर पी अरे कौन है तोर तु एम छटपट कहीं ना ये कौन गला किए क्षीर विष मिसे मो बिले को देला मुझे छाड़बी। पिशाची जाणीगला ए सबू राजूर काम से दिन राति पिशाची रागरी गाँ भीतर को आसला से राजूर घर खोजी ता घर भीतर को जीवा चेष्टा कला हेले पारिलानी। पिशाची जाणीगला ए घर को मंत्रबंदी करा जाइची एमिति देखी तो से आहुरी लगिगला। छाड़बी राजू मु तते छाड़बी मु प्रतिशोध नेबी एमिति कहि से पिशाची पाख घर एक छेली चोरी करी नेगला आउ ताकु खाई तार सबु हाड़ राजूर घर बाहर फोपाड़ी सेठरु चलीगला। पर दिन सका मोहन आउ तार स्त्री घर बाहर देखिले तांकर गोटे छेली नाही से माने सेठी किछि पादचिन्ह देखिले से पादचिन्ह राजूर घर पाखरे शेष होउथिला। राजूर घर बाहर किछि छेली हाड़ भी पड़ीथिला ए सबु देखि से माने बहुत रागिगले आउ राजू को डाकिले ए चोर घर बाहर तू मो छेली चोरी करिचु मु तते छाड़बी। अरे एमिति पाटीतुंड काहेकि करूच मु कहार भी छेली चोरी करिनी। सेमानक झगड़ा बहुत बढ़ी जीवारु समस्ते से गाँव सरपंच पाखु गले। सरपंच बाबू ए लोकटे चोर काली राति रे से आमर गोटे छेली चोरी करि नैचि घर बाहर तार पाद चिन्ह भी पड़ी ता सह ता घर बाहर छेली हाड़ भी पड़ी ये आम छेली चोरी करि खाई देइचि। ना ना मत विश्वास कर मु छेली चोरी करिनी तू जदि करिनु ताहाले के करिचि आम गाँ बाहर रोथिबा से पिशाची करिचि ना से पिशाची कहार भी क्षति करेनी तू मिछ कहनी तू ही मोहन रो छेली चोरी करिचु जोरी माना हिसाब रे तू निजर गोटे छेली मोहन को दे। पिशाची रो बिले को विष दे मारिबा कथा राजू काहाकु भी कहि पारिलानी समस्ते गाँव रु बाहर करदेवे भाभी से चुप रहिला आउ निजर एक छेली मोहन को देदेला। से दिन राति पिशाची पुणी गाँ भीतर को आसला आउ जनकर छेली चोरी करी खाइदेला तार सबु हाड़ से राजूर घर बाहर फोपाड़ी देउथिला। राजू जाणीगला ए सबु पिशाची काम हेले से काहाकु भी एक कही पार नथिला। एमिति प्रतिदिन पिशाची गाँव गोटे लोकठारु छेली चोरी करी खाउथिला आउ तार सबु हाड़ राजूर घर बाहर रखी देउथिला। समस्ते राजू को ही चोर कहते जोरीमाना हिसाब से राजू तार गोटे छेली से मानको देउथिला।
ଧୀରେ ଧୀରେ ରାଜୁର ସବୁ ଛେଳି ସରିଗଲେ। ଦିନେ ରାତିରେ ପିଶାଚି ରାଜୁର ରୂପ ନେଇ ସରପଞ୍ଚ ଘରୁ ଛେଳି ଚୋରି କରୁଥିଲା। ଏକଥା ସରପଞ୍ଚ ଦେଖି ପକେଇଲା। ଏ ବଦମାସ ରାଜୁ ଏ ଯାଇ ସୁଧୁରିନି, ମୋ ଘରୁ ଛେଳି ଚୋରି କରିବାକୁ ତାର ସାହସ କେମିତି ହେଲା? ସକାଳ ହେଉ, ମୁଁ ତାକୁ ଏ ଗାଁରୁ ବାହାର କରିଦେବି। ପରଦିନ ସକାଳେ ସବୁ ଗାଁବାଲା ରାଜୁର ଘର ବାହାରେ ଆସି ଜମା ହେଲେ। ବାହାର କର ଏ ଚୋରକୁ, ଏ ଗାଁରୁ ବାହାର କର। ହଁ ହଁ, ଏ ଚୋରକୁ ଏ ଗାଁରୁ ବାହାର କରିଦିଅ। ସମସ୍ତଙ୍କ ପାଟିତୁଣ୍ଡ ଶୁଣି ରାଜୁ ଘରୁ ବାହାରି ଆସିଲା। ସେ କାନ୍ଦି କାନ୍ଦି ସମସ୍ତଙ୍କୁ ସବୁ କଥା କହିଲା। ମୋର ଭୁଲ ହେଇଗଲା ଭାଇମାନେ, ମୋତେ କ୍ଷମା କରିଦିଅ। ମୁଁ କ୍ଷୀରରେ ବିଷ ମିଶେଇ ପିଶାଚିର ବିଲେଇକୁ ଦେଇଥିଲି, ସେ ପ୍ରତିଶୋଧ ନେବା ପାଇଁ ମୋ ସହ ଏମିତି କରୁଛି, ଦୟାକରି ମୋତେ ରକ୍ଷା କର। ରାଜୁର କଥା ଶୁଣି ସମସ୍ତେ ସବୁ କଥା ବୁଝିଗଲେ। ହେ ଭଗବାନ, ତୁ ଏ କଣ ସର୍ବନାଶ କରିଦେଲୁ, ଏବେ ଆମକୁ ସେ ପିଶାଚି ଆଉ ଛାଡ଼ିବନି। ତମେ ମାନେ ଗୋଟିଏ କାମ କର, ସମସ୍ତେ ତା ପାଖକୁ ଯାଇ କ୍ଷମା ମାଗ। ମୁଁ ଜାଣେ ସେ ପିଶାଚିର ମନ ବହୁତ ଭଲ, ସେ ତମମାନଙ୍କୁ କ୍ଷମା କରିଦେବ। ମୋ ଘର ବିଲେଇ ଛୁଆ ଦେଇଛି, ତାଠୁ ଗୋଟେ ସୁନ୍ଦର କଳା ବିଲେଇ ଛୁଆ ପିଶାଚିକୁ ନେଇଦିଅ, ସେ ଖୁସି ହେଇଯିବ। ସେ ବୁଢ଼ୀମାର କଥା ଶୁଣି ସମସ୍ତେ ଏକ କଳା ବିଲେଇ ଛୁଆ ଆଉ କିଛି କ୍ଷୀର ଧରି ପିଶାଚିର ଘରକୁ ଗଲେ। ଆମକୁ କ୍ଷମା କରିଦିଅ ପିଶାଚି, ଆମେ କିଛି ବି ଜାଣିନଥିଲୁ, ଦୟାକରି ଏଇ ଥରକୁ ଆମକୁ କ୍ଷମା କରି ଛାଡ଼ିଦିଅ। ଏଇ ଦେଖ, ଆମେ ତୁମ ପାଇଁ ସୁନ୍ଦର ବିଲେଇ ଛୁଆ ଆଣିଛୁ। କାଇଁ କାଇଁ ମୋ ଧନ, ମୋତେ ମୋ ବିଲେଇ ଛୁଆକୁ ଦିଅ। ଏଇ ଯେ ଧନ, ମୁଁ ତତେ ଫେରି ପାଇଗଲି, କୋଉଠି ଥିଲୁ ମୋ ସୁନା? ପିଶାଚି, ଏଇ ଲୋକଟା ସେଦିନ ବିଲେଇର କ୍ଷୀରରେ ବିଷ ମିଶେଇଥିଲା, ଆମେ ତାକୁ ଏ ଗାଁରୁ ବାହାର କରିଦେବୁ। ମୋର ଭୁଲ ହେଇଯାଇଛି, ମୋତେ ଏଇ ଥରକୁ କ୍ଷମା କରିଦିଅ, ମୁଁ ଆଉ କେବେ ବି ଏଭଳି ଭୁଲ କରିବିନି। ତାକୁ ଏଇ ଥରକ ଛାଡ଼ିଦିଅ, ସେ ନିଜ ଭୁଲର ଶାସ୍ତି ପାଇଯାଇଛି, ଅନୁତାପ କଲେ ପାପ ଧୋଇ ହେଇଯାଏ, ମୁଁ ତାକୁ କ୍ଷମା କରିଦେଇଛି। ତାପରେ ଖୁସି ହେଇ ସବୁ ଗାଁ ଲୋକେ ଘରକୁ ଫେରି ଆସିଲେ। ପିଶାଚି ବି ବିଲେଇ ଛୁଆକୁ ପାଇ ଖୁବ୍ ଖୁସିରେ ତାର ଯତ୍ନ ନେଉଥିଲା। ଭାରି ଭୋକ ଲାଗିଲାଣି, ଆଜି ଏତେ ଖୋଜିଲି ହେଲେ କୋଉଠି ବି ଖାଇବା ପାଇଲିନି। ଆରେ ଆଗରୁ କ'ଣ କୁକୁଡ଼ା ଗନ୍ଧ ଆସିଲାଣି, ଯାଏ କୁକୁଡ଼ାଙ୍କୁ ଖୋଜି ଦେଖେ। ଆରେ ବାହ ଭଉଣୀ, ତୁମର ତ ସବୁ କୁକୁଡ଼ା ଭାରି ହୃଷ୍ଟପୃଷ୍ଟ, ମାତ୍ର ଦୁଇଟା କୁକୁଡ଼ାରୁ ଆରମ୍ଭ କରି ଆଜି ତୁମ ପାଖରେ ଏତେ କୁକୁଡ଼ା। ସତରେ କୁକୁଡ଼ା ଚାଷ କରି ଖୁବ୍ ଶୀଘ୍ର ତୁମେ ଉନ୍ନତି କରିପାରିଲ, ସବୁ ଭଗବାନଙ୍କ କୃପା। ଆଚ୍ଛା ତୁମେ କ'ଣ ନେବ, କୁକୁଡ଼ା ନା ଅଣ୍ଡା? ମୁଁ ଅଣ୍ଡା ନେବି ଭଉଣୀ, ମୋତେ 10ଟି ଅଣ୍ଡା ଦିଅ। ଆଚ୍ଛା ଠିକ୍ ଅଛି ଭଉଣୀ, ଏଠି କିଛି ସମୟ ଅପେକ୍ଷା କର, ମୁଁ ଏବେ ଅଣ୍ଡା ଆଣିଦେଉଛି। ଆରେ ବା, ଏଠି ତ ଅନେକ କୁକୁଡ଼ା ଘର ଭିତରେ ଅଛନ୍ତି, ଏବେ କୁକୁଡ଼ାଙ୍କୁ ଧରିବା ପାଇଁ ସହଜ ହେବ, ଥରେ ଖାଲି ଏ ଦୁଇ ଜଣ ଏଠୁ ଚାଲି ଯାଆନ୍ତୁ। ଭଉଣୀ ଏଇ ନିଅନ୍ତୁ ଅଣ୍ଡା, ଯେତେବେଳେ ବି ଅଣ୍ଡା ଦରକାର ହେବ ଏଠାକୁ ଚାଲି ଆସିବେ। ହଁ ହଁ ନିଶ୍ଚୟ ଆସିବି, ତୁମେ ସବୁଠୁ କମ୍ ଦାମରେ ଅଣ୍ଡା ବିକ୍ରି କର, ମୁଁ କାହିଁକି ଏଠାକୁ ଆସିବିନି। ଆଚ୍ଛା ଠିକ୍ ଅଛି ଭଉଣୀ, ଏବେ ମୁଁ ଆସୁଛି। ଏମିତି କହି ସେ ଚାଲିଗଲା। କିଛି ସମୟ ପରେ ରାତି ହେଇଗଲା। ମାଲିକାଣୀ ତା କୁକୁଡ଼ାଙ୍କୁ କିଛି ଖାଇବା ଦେଇ ଘରକୁ ବାହାରେ ପଟୁ ତାଲା ମାରି ସେଠାରୁ ଚାଲିଗଲା। ଯା ହଉ, ଏବେ ଯାଇ ସମୟ ମିଳିଲା କୁକୁଡ଼ାଙ୍କୁ ଚୋରି କରିବା ପାଇଁ। ଯାଏ ଏ ତାଲା ଖୋଲି ଘର ଭିତରେ ପଶେ, ମୋ ମୁଣ୍ଡରେ ଥିବା କ୍ଲିପ୍କୁ ବାହାର କରେ। ଆରେ ବା, ମୁଁ ମୋ କ୍ଲିପ୍ରେ ତାଲା ଖୋଲିଦେଲି, ସତରେ ମୋର କେତେ ବୁଦ୍ଧି। ଆରେ ଏ ଭୂତୁଣୀଟା କିଏ, ଇଏ ଆମ ଘର ଭିତରେ କେମିତି ପଶିଲା? ନିଶ୍ଚୟ ଇଏ ଆମକୁ ଚୋରି କରିବାକୁ ଆସିଛି, ଚାଲ ସମସ୍ତେ ମିଶି ଜୋର ଜୋରରେ ଚିତ୍କାର କରିବା, ମାଲିକାଣୀ ଆମ ଶବ୍ଦ ଶୁଣିଲେ ଏଠାକୁ ଚାଲି ଆସିବେ। ଯେତେ ଚିତ୍କାର କରୁଛ କର, ତମ ମାଲିକାଣୀ ଆରାମରେ ତା ଘରେ ଶୋଇଛି, ଆଜି ତମମାନଙ୍କୁ ମୋ ପାଖରୁ କେହି ବି ରକ୍ଷା କରିପାରିବେନି। ଏମିତି କହି ପିଶାଚି ଗୋଟେ କୁକୁଡ଼ାକୁ ଧରି ପକେଇଲା। ସେତେବେଳେ ହଠାତ୍ ଏକ କୁକୁର ଆସି ତା ଗୋଡ଼କୁ କାମୁଡ଼ି ଧରିଲା। ପିଶାଚି ହାତରୁ କୁକୁଡ଼ା ଖସି ପଡ଼ିଲା। କିଏ କିଏ ମୋ ଗୋଡ଼ କାମୁଡ଼ିବାକୁ ସାହସ କଲା?
आरे एटा तो गोटे कुकुर, आमे पिसाजी कुकुर मानकु डरू, लागुचि ए कुकुर मो परी कुकुडांको चोरी करिबाकु आसीचि। ए कुकुर, तू भी मो परी कुकुडा चोरी करिबाकु आसीचु त? चाले एका सांगरे सब कुकुडा चोरी करी नै जिबा, अधा तू नेबु आउ अधा मु नेबि। एमिति सुणि कुकुर रागि जाई आहुरी जोर जोरे भुकिला। अरे ए कुकुरटा रागी गला कोन पाई? ए भूतोईटा ए जाय बुझी पाइलानी, ए कुकुर आमो मालिकानी कर, जेते बेले मालिकानी आमो पाखरे नथांती ए कुकुर आमो को जगे। कुकुर रागी जाय पिसाजी को कामुडी आरंभ कला। भयरे पिसाजी दौड़ी दौड़ी बाहर को चली गला। अति कष्टरे कुकुर तार पछा छाड़िला। ओहो अल्प के बंची गली, नहले तो से कुकुरटा मते आज कामुड़ी कामुड़ी मारी दी थांता। आरे मु तो उड़ी पारी, बोकांक परी एमिति दौड़ी कौन पाई? दे भयरे मो मुंड काम करूनी। एमिति से राती बीती गला। परदिन सकाळे पिसाची पुणी कुकुड़ा चोरी करिबाकु गला। से देखिला कुकुर कुकुडांक घर बाहर जगिची। से निराशे निज गछ पाखकु फेरि आसिला। से कुकुर थिबा जाय मु कुकुड़ा चोरी करि पारिबिनी। आरे हाँ मो पाखरे एक उपाय अछि, मु एबे मो उपाय परि काम करि देखे। एबे जदि कुकुड़ा चोरी करि पारिबिनी आउ दिने भी कुकुड़ा खाइबाकु मन करिबिनी। तापर पिशाची एक बुढ़ीर रूप नहीं कुकुड़ा घर पाख गला। तार गंध पाई कुकुर जो चोरी भुकिला। कुकुर शब्द शुणी मालिकाणी बाहर को आसला। एत समय पर तू बाहर को आसिलु माँ? ए कुकुर भयरे मु तो घर भितर को जाई पारु नथिली, एठी तते अपेक्षा करथिली। सी एम पोसा कुकुर, अपरिचित मनीष देखिले से एमिति भुके, एबे किंतु आउ डरिबार नाही, मु आसी जाइछि। चालंतु मो सांगरे घर भीतर को चालंतु। कोहंतु मो पाखरे आपनकर कोन काम थिला? मु तो आगरु आपनकु ए गांरे देखिनी। मु पाख गांरु बड़ आसानी तो पाख को आसीछि रे मा, मु सुनिछि तू भारी दयालु, तू समस्तंकु साहाज्य करु, मते एठु खाली हातरे फेरै देबुनी। ए बुढ़ी बयसरे मते केही काम देउ नाहंती, मते तो पाखरु दुईटी कुकुड़ा देमा, मु तांको पाळीबी, तांको अंडा बिक्री करी किछि नहेले बी निज पई खाइबा तो जोगाड़ करी पारिबी। ओ एई कथा आपण किछि समय अपेक्षा करंतु, मु एबे कुकुड़ा आनी देउची। अरे ए असमरी मालिकाणी आम घर को काहे के आसिले? से तो मते धरि नेले, आजि बधे मोर शेष दिन। चिंता करनी कुकुड़ा, मु तोर रक्षा करबी। अरे गंजा से तते भी धरि नेले, कोन आउ करबा, आजि बधे आमे दुई जण एक सांगरे मरिबा। ए नियंत बुढ़ीमा, ए माने भल प्रजातिर कुकुड़ा आउ गंजा, एमानंकर भल जत्न नेले खूब शीघ्र ही कुकुड़ा अंडा देबा आरंभ करिबो। तू बहुत भल रे मा, आज तुमर बड़ उपकार कलु। आरे कुकुड़ा आम कपाड़ा भारी भल, आज आम बंची गले, भाभी मरी जीवा हेले एबे फोनी नुआ करी जीवन आरंभ करिबा। के जानी ए बूढ़ी केमिति हेथिबो, आमको पुराना मालिकाणी को परी भल रे रखिबो कि नहीं जाना नहीं। कुकुड़ाकु धरी निज घर पाखकु तो चली आसिली, एबे मु मो प्रकृत रूप को चली आसे। आरे एटा तो सेई दिनर भूतुणीटा, ए आम मालिकाणी को बोका बनी आमको एठा को नेई आसिला। हाँ मु ताहले प्रथमे ही ठीक भाबुथिली, आज आमर शेष दिन। से दिन तमे दुई कुकुड़ा निज घरे भारी चित्कार करथिलो ना, एबे पार्टी करी देखाओ। एठी तम मानक चित्कार केही शुणी पारिबेनी, आग ए कुकुड़ा को खाइबी, तापर गंजा को खाइबी। गंजा मु चलिली, भय करनी कुकुड़ा, मु भी तो पछे पछे जाउची। पिसाची कुकुड़ा को न खाई अटकी गला, आउ किछि चिंता करी से मानकु गछ तळे बांधी चली गला। कथा को ए पिसाची आमको न खाई एठो चली गला जे? आमको एका खाइबा पई ताको भलो लागु नथिबो,
ସେଥିପାଇଁ ତା ସାଙ୍ଗସାଥୀଙ୍କୁ ଡାକିବା ପାଇଁ ଯାଇଥିବ। ହଁ ମତେ ବି ଲାଗୁଛି ସେମିତି ହେଇଥିବ। ମୁଁ ତମମାନଙ୍କୁ ସୁରକ୍ଷିତ ରଖିବା ପାଇଁ ପାଖ ଘରୁ ଏକ ଶକ୍ତ ଜାଲ ଆଉ କାଠ ନେଇ ଆସିଛି। ତମେମାନେ ମୋତେ ଡରୁଛ କି? ମୁଁ ତମମାନଙ୍କର କିଛି କ୍ଷତି କରିବିନି। ରୁହ, ମୁଁ ଏବେ ତମମାନଙ୍କ ରହିବା ପାଇଁ ଘର ତିଆରି କରିଦେଉଛି। ଏ ପିସାଚି ଆମ ସହ କଣ କରିବାକୁ ଯାଉଛି? ମୁଁ ତ କିଛି ବୁଝିପାରୁନି। ତମେମାନେ ଭାବୁଥିବ ନା ମୁଁ କଣ କରୁଛି? ମୁଁ ମୋ ଲାଭ କଥା ଚିନ୍ତା କରି ଏସବୁ କରୁଛି। କେତେ କଷ୍ଟ କରି ତମ ଦୁଇ ଜଣଙ୍କୁ ପାଇଲି। ଏବେ ଯଦି ତମ ଦୁଇ ଜଣଙ୍କୁ ଖାଇଦେବି ଆଉ ପରେ କୁକୁଡ଼ା ପାଇବିନି। ସେଥିପାଇଁ ମୁଁ ଏବେ ତମ ଦୁଇ ଜଣଙ୍କୁ ପାଳିବି। ଯେତେବେଳେ ତମମାନଙ୍କ ଅଣ୍ଡାରୁ ଛୁଆ ବାହାରିବ ମୁଁ ମଜା କରି ସେମାନଙ୍କୁ ଖାଇବି। ଓ ଏଇ କଥା, ଏଇଥିପାଇଁ ତାହେଲେ ପିସାଚି ଏତେ ପରିଶ୍ରମ କରୁଛି। ସେଦିନ ପରଠାରୁ ପିସାଚି ଦୁଇ କୁକୁଡ଼ାଙ୍କୁ ପାଳିଲା। ଜଙ୍ଗଲ ଭିତରୁ ପୋକ ଝିଣ୍ଟିକା ଖୋଜି ଆଣି କୁକୁଡ଼ାଙ୍କୁ ଖାଇବା ପାଇଁ ଦେଉଥିଲା। ରାତିରେ ନ ଶୋଇ ତାଙ୍କୁ ଜଗୁଥିଲା। ଏହିପରି ଆହୁରି କିଛି ଦିନ ବିତିଗଲା। କୁକୁଡ଼ାଟି ଅଣ୍ଡା ଦେଲା ଆଉ ତା ଅଣ୍ଡାରୁ ଛୋଟ ଛୋଟ ଛୁଆ ବାହାରିଲେ। ବାଃ, ତମ ଛୁଆଗୁଡ଼ା ତ ଭାରି ସୁନ୍ଦର ହେଇଛନ୍ତି। ଏମାନଙ୍କୁ ଭଲରେ ବଡ଼ କର। ଏଇ କୁକୁଡ଼ା ଛୁଆମାନେ ମୋଟା ହେଲେ ମୁଁ ତାଙ୍କଠୁ ଭଲ ମାଂସ ପାଇବି। ଆରମ୍ଭ ହେଇଗଲା ଏଇ ପିସାଚିର ସେଇ ପୁରୁଣା କଥା। ଛୁଆଗୁଡ଼ା ଦୁନିଆକୁ ଆସୁ ଆସୁ ହିଁ ଇଏ ତାଙ୍କୁ ଖାଇବା କଥା ଚିନ୍ତା କଲାଣି। ତମେ ଦୁଇ ଜଣ ଛୁଆଙ୍କୁ ଜଗିଥାଅ, ମୁଁ ଯାଏ ତମ ଛୁଆମାନଙ୍କ ପାଇଁ ନରମ ଖାଇବା ନେଇ ଆସେ। ଆରେ, ଆମ ସାଙ୍ଗ ପିସାଚି ଅନେକ ଦିନ ହେଲାଣି ଏଠାକୁ ଆସିନି। ସେ କୁଆଡ଼େ ବୁଲିବାକୁ ଯାଇଛି କି? ମୁଁ ବି ସେଇ କଥା ଭାବୁଛି ରେ ସାଙ୍ଗ। ଚାଲେ ସେ ରହୁଥିବା ଗଛ ପାଖକୁ ଯାଇ ଦେଖିବା ସେ କଣ କରୁଛି। ଏ କଣ, ତା ଗଛରେ ଏତେ କୁକୁଡ଼ା କୋଉଠୁ ଆସିଲେ? ଆଚ୍ଛା ଆଚ୍ଛା, ଏଇଥିପାଇଁ ସେ ତାହେଲେ ଆମ ପାଖକୁ ଆସୁନଥିଲା। ଘରେ ତ ଖାଇବା ଅଛି, ଆଉ କାହିଁ ବାହାରକୁ ଯିବ? ଚାଲେ ଆମେ ବି ତା ଖାଇବା ଉପରେ ଭାଗ ବସେଇବା। ଏଇ, ଏଠି ତମେମାନେ କଣ କରୁଛ? ମୁଁ ତମମାନଙ୍କୁ ଖାଇବା ଦେବା ପାଇଁ ଏତେ ଗୁଡ଼େ କୁକୁଡ଼ା ପାଳିନି। ଏକା ଏକା ଏତେ ଗୁଡ଼େ କୁକୁଡ଼ା ଖାଉଛୁ, ଆମକୁ ଗୋଟେ ବି ଦେଉନୁ? କେମିତିକା ସାଙ୍ଗରେ ତୁ? ଆଜି ଯାଏ ମୁଁ ଗୋଟେ କୁକୁଡ଼ା ଦେହରେ ହାତ ଦେଇନି। ଏତେ ଦିନ ଏମାନଙ୍କ ସାଙ୍ଗରେ ରହି ରହି ଏମାନଙ୍କୁ ମୋ ପରିବାର ଭାବି ନେଇଛି। ତୋ କଥା ଶୁଣି ମୋତେ ଭାରି ହସ ଲାଗୁଛି। ଖାଇବା ଜିନିଷ କେବେଠୁ ପରିବାର ହେଲେଣି? ମୁଁ ଏବେ ଏ କୁକୁଡ଼ାଙ୍କୁ ମାରୁଛି, ତାଙ୍କ ମାଂସ ଖାଇଲେ ତୁ ପରିବାର କଥା ଭୁଲିଯିବୁ। ନା, ରହିଯା, ଏମାନଙ୍କୁ ମାରନି। ଏମିତି ସେ ପିସାଚି ମାନଙ୍କ ଭିତରେ ବହୁତ ଜୋରେ ଲଢେଇ ହେଲା। ପିସାଚି ଏକୁଟିଆ ହେଇଥିବାରୁ ସେ ତା ସାଙ୍ଗମାନଙ୍କୁ ହରି ପାରୁନଥିଲା। କୁକୁଡ଼ା, ତୁ ଯଦି ମୋ କଥା ବୁଝିପାରୁଛୁ ଏବେ ହିଁ ତ ପରିବାରକୁ ନେଇ ତୋ ଆଗ ମାଲିକାଣୀଙ୍କ ପାଖକୁ ଚାଲିଯା। ମୁଁ ଏବେ କବାଟ ଖୋଲି ଦେଉଛି, ମୁଁ ମୋ ସାଙ୍ଗମାନଙ୍କୁ ବେଶୀ ସମୟ ଅଟକେଇ ପାରିବିନି। ଆଚ୍ଛା ଠିକ୍ ଅଛି ପିସାଚି। ତାପରେ ପିସାଚି ତା କୁକୁଡ଼ା ମାନଙ୍କୁ ଛାଡ଼ିଦେଲା। ଆରେ ଦେଖ ଦେଖ, କୁକୁଡ଼ା ମାନେ ପଳଉଛନ୍ତି। ଯା, ଶୀଘ୍ର ତାଙ୍କୁ ଧର, ମୁଁ ୟା କଥା ବୁଝୁଛି। ପିଲାମାନେ ଶୀଘ୍ର ଶୀଘ୍ର ଦୌଡ଼। କୁକୁଡ଼ା ଆଉ ଗଞ୍ଜା ତାଙ୍କ ପରିବାରକୁ ନେଇ ଯେମିତି ତାଙ୍କ ଆଗ ମାଲିକାଙ୍କ ଘର ପାଖରେ ପହଞ୍ଚିଗଲେ, କୁକୁର ତାଙ୍କୁ ଚିହ୍ନିପାରି କୁକୁଡ଼ା ଘରର କବାଟ ଖୋଲିଦେଲା। ସବୁ କୁକୁଡ଼ା ଘର ଭିତରକୁ ଚାଲିଗଲେ। ପିସାଚିର ସାଙ୍ଗ ତାଙ୍କୁ ଧରି ନପାରି ଫେରି ଆସିଲା। ଆରେ ସାଙ୍ଗ, ମୁଁ ସେ କୁକୁଡ଼ା ମାନଙ୍କୁ ଧରି ପାରିଲିନି। ଗୋଟେ କୁକୁର ତାଙ୍କ ଘର ଜଗିଥିଲା। ତୁ ତ ଜାଣୁ ମୁଁ କୁକୁର ମାନଙ୍କୁ କେତେ ଡରେ। ତୋ ଦ୍ୱାରା କିଛି କାମ ହେବନି, ଚାଲେ ଏବେ ଆଉ କିଛି ଖାଇବାକୁ ଯିବା। ଯା ହଉ, ମୋ କୁକୁଡ଼ା ମାନେ ଭଲ ଅଛନ୍ତି, ସେମାନେ ଏଇଠି ହିଁ ସୁରକ୍ଷିତ ରହିବେ। କୁକୁଡ଼ାଙ୍କ ସାଙ୍ଗରେ ରହି ତାଙ୍କୁ ଆଉ ଖାଇବା ପାଇଁ ମୋତେ ଭଲ ଲାଗିଲାନି। ମୁଁ ମୋ ଘରକୁ ଯାଏ, ଏମାନେ ଏଠି ଭଲରେ ଥାଆନ୍ତୁ। ଏମିତି କହି ପିସାଚି ସେଠାରୁ ଚାଲିଗଲା। କୁକୁଡ଼ା ମାନେ ନିଜ ପରିବାରକୁ ନେଇ ସେଠି ଭଲରେ ରହିଲେ। ଗୋଟିଏ ଗାଁରେ ଚମ୍ପା ନାମରେ ଏକ ଝିଅ ରହୁଥିଲା। ଚମ୍ପା ଗୁପଚୁପ ଖାଇବାକୁ ଭାରି ଭଲ ପାଉଥିଲା।
ସେ ସକାଳେ ଖାଉଥିଲା ଗୋଟେ ପ୍ଲେଟ୍ ମିଠା ଗୁପଚୁପ, ଦିନବେଳେ ଖାଉଥିଲା ଗୋଟେ ପ୍ଲେଟ୍ ଚାଟ୍ ଗୁପଚୁପ, ଆଉ ରାତିରେ ଖାଉଥିଲା ଗୋଟେ ପ୍ଲେଟ୍ ଖଟା ଗୁପଚୁପ। ସବୁବେଳେ ଏତେ ଗୁପଚୁପ ଖାଇବା ଯୋଗୁଁ ତାର ଜେଜେମା ତା ପାଇଁ ଅନେକ ଚିନ୍ତାରେ ଥିଲେ। ଆରେ ଚମ୍ପା, ସବୁବେଳେ ଗୁପଚୁପ ଖାଆନି, ତ ପେଟ ଖରାପ ହେଇଯିବ। ଓହୋ ଜେଜେମା, ମୋର କିଛି ହେବନି, ମୋତେ ଗୁପଚୁପ ଖାଇବାକୁ ଭାରି ଭଲ ଲାଗେ। ସବୁବେଳେ ଯଦି ଏମିତି ଗୁପଚୁପ ଖାଇବାକୁ ମନା କରିବ, ମୁଁ ତୁମ ସହ ଆଉ କଥା ହେବିନି। ଚମ୍ପାର ଏପରି କଥା ଶୁଣି ତାର ଜେଜେମା ତାକୁ ଆଉ କିଛି ବି କହିଲେନି। ଚମ୍ପାର ବାପା ମା ନଥିଲେ, ତାର ଜେଜେମା ହିଁ ତାର ଦେଖାଶୁଣା କରୁଥିଲେ। ବାପା ମା ଛେଉଣ୍ଡ ହେବାରୁ ଚମ୍ପାର ଜେଜେମା ତାକୁ ଜମା ବି ରାଗୁ ନଥିଲେ, ସେ ତାକୁ ବହୁତ ଗେହ୍ଲାରେ ବଡ଼ କରିଥିଲେ। ଦିନେ ଚମ୍ପା ଗୁପଚୁପ ଖାଉଥିଲା, ସେହି ସମୟରେ ଆରେ କାକା, 10 ଟଙ୍କାରେ କଣ ଜମା 10 ଟା ହିଁ ଗୁପଚୁପ ଦେଉଛ, ଆଉ ଗୋଟେ ଦିଅ, ମୁଁ ତ ତମ ରେଗୁଲାର କଷ୍ଟମର ନା। ତୁ ସବୁଦିନ ଆସୁ ବୋଲି ମୁଁ ତତେ 10 ଟଙ୍କାରେ 10ଟା ଗୁପଚୁପ ଦେଉଛି, ନହେଲେ ତ ମୁଁ ସମସ୍ତଙ୍କୁ 10 ଟଙ୍କାରେ 5ଟା ଗୁପଚୁପ ଦିଏ, ତତେ ଆଉ ଗୋଟେ ଗୁପଚୁପ କେମିତି ଦେବି କହିଲୁ। କଣ ହେଲା, ମତେ ଆଉ ଗୋଟେ ଗୁପଚୁପ ଦେବନି ତ? ମୁଁ କାଲିଠୁ ଆଉ ତମ ଦୋକାନକୁ ଆସିବିନି, ମତେ ଆଉ ଗୋଟେ ଗୁପଚୁପ ଦେବ କି ନାହିଁ ଆଗ କୁହ। ଆଚ୍ଛା ଆଚ୍ଛା ହଉ, ମୁଁ ଆଉ ଗୋଟେ ଗୁପଚୁପ ଦେଉଛି। ଗୋଟିଏ ଗୁପଚୁପ ପାଇଁ ଏତେ ରାଗାରାଗି କରିବା ଠିକ ନୁହଁ, ତ ପେଟ ଖରାପ ହେଇଯାଇପାରେ, ଆଉ ଗୁପଚୁପ ଖାଆନି, ଚାଲେ ଘରକୁ। ମୋର ପେଟ କେବେ ବି ଖରାପ ହେବନି, ମୁଁ ଆଉ ଗୋଟିଏ ଗୁପଚୁପ ଖାଇକି ହିଁ ଯିବି। ମୋ ପେଟ କଣ ହେଇଯାଉଛି, ମୋ ପେଟ ଭିତରଟା, ଜେଜେମା ଜେଜେମା ମୋ ପେଟ, ଓହ ମୋ ପେଟ କେତେ କାଟୁଛି। ଚମ୍ପା, ଏ ଚମ୍ପା, କଣ ହେଲା ତୋର, କେତେ ଥର ମନା କରିଛି ଗୁପଚୁପ ଖାଆନି, ହେଲେ ତୁ ତ ମୋ କଥା ହିଁ ଶୁଣୁନୁ। ଆରେ ଧର ଧର, ମୋ ଚମ୍ପାକୁ ଟିକେ ଧର, ତାକୁ ଘରେ ପହଞ୍ଚେଇ ଦିଅ। ଓହ କେବେ ଯେ ପେଟ ବଥା ଭଲ ହେବ, ଭାରି ବଥା କରୁଛି। ଚମ୍ପା, ଏଇ ମେଡିସିନ ନେ ଖାଇଦେ, ଡାକ୍ତର ଦେଇଛନ୍ତି, ତ ପେଟ ବଥା ଭଲ ହେଇଯିବ। ନା ନା, ମୁଁ ମେଡିସିନ ଖାଇବିନି, ମତେ ଭାରି ଭୋକ ଲାଗୁଛି। ଜେଜେମା, ମତେ ଗୁପଚୁପ ଆଣିଦିଅ, ମୁଁ ଗୁପଚୁପ ଖାଇବି। ଓହ କି କଷ୍ଟ, ମୁଁ ଆଉ ପାରୁନି। ଅତ୍ୟଧିକ ଗୁପଚୁପ ଖାଇବା ଯୋଗୁଁ ସେଇଦିନ ହିଁ ଚମ୍ପାର ମୃତ୍ୟୁ ହେଇଗଲା। ମୃତ୍ୟୁ ପରେ ବି ତାର ଆତ୍ମାକୁ ଶାନ୍ତି ମିଳିଲାନି, ସେ ପାଲଟି ଗଲା ଗୋଟେ ଗୁପଚୁପ ଖିଆ ପିସାଚି। ମା ମା, ମୋର ଗୁପଚୁପ ଖାଇବାକୁ ଭାରି ଇଚ୍ଛା ହଉଛି, ମତେ 20 ଟଙ୍କା ଦିଅ ନା, ମୁଁ ଗୁପଚୁପ ଖାଇବାକୁ ଯିବି। ହଉ ଏଇ ନେ ଟଙ୍କା, ଶୁଣୁ ଫେରିବା ବେଳେ ମୋ ପାଇଁ ବି ଗୁପଚୁପ ଆଣିଦେବୁ, ମୋର ବି ଆଜି ଗୁପଚୁପ ଖାଇବାକୁ ଭାରି ଇଚ୍ଛା ହଉଛି। ତାପରେ ସୁଇଟି ଗଲା ଗୁପଚୁପ କିଣିବାକୁ, ସେ ଗୁପଚୁପ କିଣି ଘରକୁ ଫେରୁଥିଲା। ସନ୍ଧ୍ୟା ସମୟ ହେବାରୁ ରାସ୍ତାଟି ପୁରା ଅନ୍ଧାର ଥିଲା। ସୁଇଟି କିଛି ଦୂର ଯାଇଛି କି ନାହିଁ, ହଠାତ୍ ସେଠାକୁ ଚମ୍ପା ପିସାଚି ଚାଲି ଆସିଲା। ଅନ୍ଧାର ହେଇଥିବାରୁ ସୁଇଟି ତାର ମୁହଁକୁ ଦେଖିପାରିଲାନି। କିରେ ଝିଅ, ତୁ ତ ବ୍ୟାଗରେ କଣ ନେଇ ଯାଉଛୁ? ମୋ ବ୍ୟାଗରେ ଗୁପଚୁପ ଅଛି, ମୁଁ ମୋ ମାଆଙ୍କ ପାଇଁ ଗୁପଚୁପ ନେଇ ଯାଉଛି। ତୋ ମା ମତେ ପଠେଇଛନ୍ତି, ଏଇ ଅନ୍ଧାରରେ ଗୁପଚୁପ ନେବା ପାଇଁ ତତେ ଭାରି କଷ୍ଟ ହେଉଥିବ ନା, ମତେ ସେ ଗୁପଚୁପ ଦେ, ମୁଁ ତ ଘରେ ପହଞ୍ଚେଇ ଦେବି। ସୁଇଟି ତାକୁ ଗୁପଚୁପ ଦେବ କି ନାହିଁ ଚିନ୍ତା କରୁଥିଲା। ସେ ଯେମିତି ଟିକେ ଅନ୍ୟମନସ୍କ ହେଲା, ପିସାଚି ଶୀଘ୍ର ତାର ଗୁପଚୁପ ନେଇ ଚାଲିଗଲା। ଏମିତି ଦେଖି ତ ଭୟରେ ସୁଇଟି ଘରକୁ ଦୌଡ଼ିଲା। ମା ମା, ତୁମେ କାହାକୁ ପଠେଇଥିଲ କି ମୋ ପାଖରୁ ଗୁପଚୁପ ଆଣିବା ପାଇଁ? ନା ତ, ମୁଁ କାହାକୁ ବି ପଠେଇନି, କଣ ହେଲା କି? ମା ଜାଣିଛ, ସେ ବରଗଛ ପାଖରେ ନା ଗୋଟେ ସ୍ତ୍ରୀ ଲୋକ ମତେ କହିଲେ ତୁମେ ମୋ ପାଖରୁ ଗୁପଚୁପ ନେବା ପାଇଁ ତାଙ୍କୁ ପଠେଇଛ, ଆଉ ସିଏ ଏତେ ଶୀଘ୍ର ମୋଠୁ ଗୁପଚୁପ ନେଇଗଲେ ଯେ ମୁଁ କିଛି ବି ଜାଣିପାରିଲିନି। ଆଲୋ ସୁଇଟିର ମା, ତୁ କାହିଁକି ତୋ ଝିଅକୁ ସେ ବରଗଛ ରାସ୍ତାରେ ପଠାଉଥିଲୁ? ତୁ କଣ ଜାଣିନୁ, ଚମ୍ପା ଯେବେଠୁ ମଲାଣି ଆମ ଗାଁରେ କେତେ ଅଜବ ଘଟଣା ଘଟୁଛି, କେହି ବି ଗୁପଚୁପ ଘରକୁ ଆଣି ଖାଇପାରୁନାହାନ୍ତି, ଚମ୍ପାର ଆତ୍ମା ତାଙ୍କଠୁ ସେ ଗୁପଚୁପ ନେଇଯାଉଛି। ଏମିତି ଶୁଣି ସୁଇଟି ଆଉ ତାର ମା ଖୁବ୍ ଡରିଗଲେ। ପରଦିନ ସୁଇଟି ତାର ସାଙ୍ଗ ସହ ମିଶି ଗୁପଚୁପ ଖାଇବାକୁ ଗଲା। ସେତେବେଳେ ସାଙ୍ଗ, ଗୁପଚୁପ ଭାରି ବଢିଆ ହେଇଛି ନା? ସତରେ ଭାରି ବଢିଆ ଲାଗୁଛି। ଏଇ ତୁମ ଗୁପଚୁପ କାହିଁକି ନେଲୁ? ମୁଁ କାହିଁକି ତ ଗୁପଚୁପ ନେବି,
अरे पिला माने मु तुम दुई जन को 10 लेखा गुपचुप दे सारिलिनी आउ देबी की 10 केते बिले तुम्हें आमो को 5 ही देलो हाँ मते भी 5 देइछ मु भी गणिछि ना ना मु ठीक गणिछि मु तुम दुई जन को 10 गुपचुप देइछि ए छुआ गुड़ा को बोका बनेबा भारी सहज तांकर गुपचुप खाई मते भारी मजा लागुछि पिसाची सेमानंकु देखी हसुथिला सेही समय रे गोटे तांत्रिक से रास्ता रे जाउथिला पिला मानक पाटीतुंड सुणी से तांको पाखु गासिला किरे पिला माने एमिती पाटी काहेकि करुछ बूढ़ी मा देखन मु एमानंकु गणी गणी 10 लेखाई गुपचुप देइछि हेले पिला गुडा कहउछंती मु एमानंकु 5 गुपचुप देइछि अच्छा एमिती कथा हौ मते भी 10 गुपचुप देलु सुनु गणी गणी की ही देबू से गुपचुप बाला तांत्रिक बुढ़ी को गुपचुप देला जेमिती ता गुपचुप नेबा पाई पिसाची हाथ बढ़ेला तांत्रिक बुढ़ी ताकू धरी पकेला मु जानी थिली ए काम तोर अनेक दिन तु समस्त गुपचुप चोरी करी खाई तांको हैरान करुचु सेथिपाई मु आज ए बोतल धरी घर बाहरी थिली तते पाइले एठी बंदी करी रखिबा पाई एबे तु आसी जाइछु मु तते एबे छाड़ी बिनी मो जादू शक्ति रे तते बोतल रे बंदी करी रखिबी तापरे तांत्रिक बुढ़ी ता जादू शक्ति रे पिसाची को बोतल रे बंदी करी रखिला मते बोतल रे बंदी करनी मते गुपचुप खाइबा को दियो मते छाड़ी दियो मोर भूल हो गला मु आउ कहा को भी हैरान करिबिनी ए गां छाड़ी चली जीबी तो सत कहुचु तू ए गां छाड़ी चली जीबू हाँ मते विश्वास कर मु सत कहुचि मु ए गां छाड़ी चली जीबी एमिती सुणी तांत्रिक ताकु बोतल रु बाहर करि देला पिसाची शीघ्र से जगह छाड़ी चली गला सेते बेले गुपचुप वाला चित्कार गला अरे अरे एक ही सर्वनाश मोर सब गुपचुप से पिसाची नहीं गला एबे मो कौन करीबी कौन हैला से पिसाची टा एते दुष्ट मु ता ऊपर दया करी ताकु छाड़ी देला परी से सब गुपचुप चोरी करी नहीं गला रह रह पिसाची आज तते उची शिक्षा देगी छाड़ीबी हा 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 आसीथिला बुढ़ी मते बंदी करिया पाई मु ताकु बोका बनी सब गुपचुप नहीं आसिली एबे मजा करी सारा दिन बसी बसी गुपचुप खाइबी से पिसाची को एमिती धरी हेबनी ताकु ता भाषा रे ही बुझेबाकु पड़िबो बुढ़ी मा किछि कर से पिसाची नहले मो व्यवसाय बंद करी की रहिबो तू चिंता करनी मु आज ही ताकु धरिबी जाओ शीघ्र यज्ञर व्यवस्था कर मु मो जादू रे गोटे बड़ गुपचुप बनेबी पिसाची तार बासनारे आउ रही न पारी एठा को चली आसीबो तापरे समस्त मिसी यज्ञर सामग्री नै आसिले तांत्रिक बुढ़ी ता जादू दे एक बड़ गुपचुप बनेला सेई गुपचुप बासनारे पिसाची आउ रही पारिलानी से तुरंत सेठा को चली आसिला बाबा केते बड़ गुपचुप ए गुपचुप को देखी तो मो भोक बड़ी गलानी मु एबे गुपचुप को खाइबी आ मो दांत अरे तमे माने गुपचुप रे कोन मिसेच मोर सब दांत भांगी गला मते बोका बनेथिलु नाही मु तोर सब दांत एबे भांगी देली चाड़ी बिनी बुढ़ी मु तते जम्मा भी चाड़ी बिनी मु पूणी आसीबी पिसाची कांदी कांदी से गां छाड़ी चली गला मु ए पिसाची रो दांत भांगी देई से आउ केबे भी गुपचुप खाई पारिबनी एबे आउ से तब मानको हैरान भी करिबनी जाओ एबे निश्चिंत रे घर को जाओ से दिन परठारु पिसाची आउ केबे भी से गां को आसिलानी समस्ते पिसाची पाखरु मुक्त हेई खुशी रे रहिले गां भीतर को जिबा रास्ता रे एक बड़ आंब गछ थिला सेई आंब गछ रे एक पिसाची रहुथिला से पिसाची को आंब खाइबा पई बहुत भलो लागुथिला से प्रतिदिन आंब खाई टांको कुडा को से रास्ता रे जाउथिबा मनुष्य मान को ऊपर को फपड़ुथिला ए सब घटना रे से लोक माने बहुत डरी जाउथिले
ସେମାନେ ସରପଞ୍ଚକୁ ଆସି ସବୁ କଥା କହୁଥିଲେ। ସରପଞ୍ଚ ବି ଏଥିପାଇଁ ଚିନ୍ତାରେ ଥିଲା। ସେ ସରପଞ୍ଚର ଦୁଇଟି ପୁଅ ଝିଅ ଥିଲେ, ସୁଇଟି ଆଉ ଗୁଡ଼ୁ। ଦିନେ ସୁଇଟି ତା ଭାଇ ଗୁଡ଼ୁକୁ କହିଲା, ଆରେ ଗୁଡ଼ୁ, ଆମ ଗାଁ ରାସ୍ତା ପାଖରେ ଯୋଉ ବଡ଼ ଆମ୍ବ ଗଛ ଅଛି, ସତରେ କ'ଣ ସେ ଗଛରେ ଭୂତ ରହୁଛି? ଆଜି ବି ଗୋଟେ ଲୋକ ଆସି ବାପାଙ୍କୁ କହିଲା, ସେ ଆମ୍ବ ଗଛ ପାଖରେ ତା ଉପରକୁ କିଏ ଆମ୍ବଟାଙ୍କୁ ଫିଙ୍ଗିଲା, ହେଲେ ସେ ସେଇ ଗଛରେ କାହାକୁ ବି ଦେଖିବାକୁ ପାଇଲାନି। ଯଦି ସମସ୍ତେ କହୁଛନ୍ତି ସେ ଗଛରେ ଭୂତ ଥିବ, ହୁଏତ ସେମାନେ ସତ କହୁଥିବେ, ସେ ଗଛରେ ଭୂତ ରହୁଥିବ। ହେଲେ ଗୁଡ଼ୁ, ମୁଁ ବହିରେ ପଢିଛି ଭୂତ ପ୍ରେତ କିଛି ନଥାନ୍ତି, ନିଶ୍ଚୟ ଗାଁ ଲୋକଙ୍କୁ କିଏ ଡରଉଛି, ଚାଲ ଏବେ ସେ ଗଛ ପାଖକୁ ଯାଇ ଦେଖି ଆସିବା। ଦିଦି ତୁଇ କଣ କହୁଛୁ? ନା ନା, ମୁଁ ସେଠାକୁ ଯିବିନି, ମତେ ଭୂତ କଥା ଶୁଣିଲେ ଭାରି ଡର ଲାଗେ। ଧିତ ତୁ ନା ବହୁତ ଡରୁଆ, ମୁଁ ତତେ କହିଲି ନା ଭୂତ ପ୍ରେତ ଦୁନିଆରେ ନଥାନ୍ତି, ତୁ ଆଜି ମୋ ସାଙ୍ଗରେ ଚାଲ, ମୁଁ ତତେ ପ୍ରମାଣ କରିଦେବି। ନା ନା, ମୁଁ କୁଆଡେ ବି ଯିବିନି, ତୋର ଭୂତ ଦେଖିବାକୁ ଯଦି ଇଚ୍ଛା ତୁ ଏକୁଟିଆ ଯା, ମୁଁ ତ ସାଙ୍ଗରେ ଯିବିନି। ଠିକ ଅଛି, ତୁ ନଗଲେ ବି ମୁଁ ତ ଯିବି। ଏମିତି କହି ସୁଇଟି ସେ ଆମ୍ବ ଗଛ ପାଖକୁ ଗଲା, ଆଉ ଭଲ ଭାବରେ ସେ ଆମ୍ବ ଗଛକୁ ଦେଖିଲା। କାଇଁ ଏ ଗଛରେ ତ କେହି ବି ନାହାନ୍ତି, ମୁଁ ଯାହା ଭାବୁଥିଲି ତାହେଲେ ଠିକ ଭାବୁଥିଲି, ଏ ଗଛରେ ରହି ନିଶ୍ଚୟ କେହି ଲୋକଙ୍କୁ ଡରଉଛି। ମୁଁ ଏଠାକୁ ଆସିଛି ମାନେ ମୁଁ ଏ ଗଛରୁ ଦୁଇଟି ଆମ୍ବ ତୋଳିକି ନେଇଯାଏ, ମୋ ହାତରେ ଆମ୍ବ ଦେଖିଲେ ଲୋକମାନେ ମୋ କଥାକୁ ବିଶ୍ୱାସ କରିବେ, ଆଉ କେହି ବି ଏ ଆମ୍ବ ଗଛକୁ ଡରିବେନି। ହେଲେ ଏଠି ତ ଲମ୍ବା ଲାଠି ନାହିଁ, ଏବେ ମୁଁ ଆମ୍ବ କେମିତି ପାଳିବି? ଆମ୍ବ ତୋଳିବା ପାଇଁ ସୁଇଟି ଗଛ ଉପରକୁ ଚଢ଼ିବାକୁ ଚେଷ୍ଟା କଲା, ହେଲେ ସେ ପାରିଲାନି। ସେତେବେଳେ ପିସାଚି ଶୋଇଥିଲା। ସୁଇଟି ବହୁତ ଚେଷ୍ଟା କଲା ପରେ ବି ଗୋଟେ ବି ଆମ୍ବ ତୋଳି ପାରିଲାନି। ଆଜି ବୋଧେ ମୁଁ ଗୋଟେ ବି ଆମ୍ବ ପାଳି ପାରିବିନି, ଯାଏ ଏବେ ଘରକୁ ଫେରିଯାଏ। ଏମିତି ଚିନ୍ତା କରି ସେ ଘରକୁ ଫେରି ଆସିଲା, ଆଉ ତା ଭାଇକୁ କହିଲା, ଆରେ ଗୁଡ଼ୁ, ମୁଁ ସେ ଆମ୍ବ ଗଛ ପାଖକୁ ଯାଇଥିଲି, କାଇଁ ମୁଁ ତ ସେଠି କାହାକୁ ବି ଦେଖିବାକୁ ପାଇଲିନି, ମୁଁ ଠିକ କହୁଥିଲି, ନିଶ୍ଚୟ କିଏ ଲୋକମାନଙ୍କୁ ଡରଉଛି। କିରେ, ତମେମାନେ କୋଉ ଆମ୍ବ ଗଛ ବିଷୟରେ କଥା ହେଉଛ? ମା, ସେଇ ଯୋଉ। ନା ନା ମା, ସେ କିଛି ନୁହଁ, ଦିଦିକୁ ଆମ୍ବ ଖାଇବା ପାଇଁ ଇଚ୍ଛା ହେଉଥିଲା ତ, ସେ ସେଇ ବିଷୟରେ ମତେ କହୁଥିଲା। କାଲି ତମ ବାପା ସହରରୁ କିଛି ଆମ୍ବ ଆଣିଛନ୍ତି, ସେପଟ ଘରେ ଅଛି, ଯଦି ତମମାନଙ୍କୁ ଆମ୍ବ ଖାଇବା ପାଇଁ ଇଚ୍ଛା ହେଉଛି ଯାଇ ଖାଇନିଅ, ହେଲେ ହଁ, ଆମ ଗାଁ ପାଖ ରାସ୍ତାରେ ଥିବା ଯୋଉ ଆମ୍ବ ଗଛ ଅଛି, ଭୁଲରେ ବି ସେ ଆମ୍ବ ଗଛ ପାଖକୁ ଯିବନି, ମୁଁ ଚାହୁଁନି ତମମାନଙ୍କର କିଛି କ୍ଷତି ହେଉ। ଠିକ ଅଛି ମା, ତୁ ଜମା ବି ଚିନ୍ତା କରନି, ଆମେ ସେ ଆମ୍ବ ଗଛ ପାଖକୁ ଯିବୁନି। ଗୁଡ଼ୁ, ତୁ ମାଆକୁ ମିଛ କାହିଁକି କହିଲୁ? ଆରେ ଦିଦି, ତୋର କଣ ମା ପାଖରୁ ମାଡ଼ ଖାଇବାକୁ ଇଚ୍ଛା ହେଉଛି? ମା ଯଦି ଜାଣିବ ତୁ ସେ ଆମ୍ବ ଗଛ ପାଖକୁ ଯାଇଥିଲୁ, ତୁ ମା ପାଖରୁ ବହୁତ ମାଡ଼ ଖାଇବୁ, ବୁଝିଲୁ? ଆଚ୍ଛା ହଉ, ମୁଁ ମାଆକୁ ଏକଥା କହିବିନି, ହେଲେ ମୁଁ ଗାଁ ଲୋକଙ୍କୁ କହିବି, ସେ ଆମ୍ବ ଗଛରେ କେହି ବି ନାହାନ୍ତି। ଆରେ, ତୋ ପାଖରେ କଣ ପ୍ରମାଣ ଅଛି ଯେ ତୁ ଗାଁ ଲୋକଙ୍କୁ ଏକଥା କହିବୁ? କେହି ବି ତୋ କଥାକୁ ବିଶ୍ୱାସ କରିବେନି। ମୁଁ ସେ ଗଛରୁ ଆମ୍ବ ତୋଳିବାକୁ ଚେଷ୍ଟା କରୁଥିଲି, ହେଲେ ପାରିଲିନି। ଆଚ୍ଛା ହଉ, ଆଜି ରାତିରେ ମୁଁ ଏକ ଲାଠି ଧରି ସେ ଆମ୍ବ ଗଛ ପାଖକୁ ଯିବି, ଆଉ ଦୁଇଟା ଆମ୍ବ ତୋଳି ଆଣିବି, ତାପରେ ସମସ୍ତେ ମୋ କଥାକୁ ବିଶ୍ୱାସ କରିବେ। ଠିକ ଅଛି, ଆଜି ରାତିରେ ମୁଁ ବି ତ ସାଙ୍ଗରେ ଯିବି। ରାତି ହେବା ପରେ ଦୁଇ ଭାଇ ଭଉଣୀ କାହାକୁ ବି କିଛି ନ କହି ଏକ ଲମ୍ବା ଲାଠି ଧରି ଆମ୍ବ ଗଛ ପାଖକୁ ଗଲେ। ଦୂରରୁ ପିସାଚି ବି ତାଙ୍କୁ ଦେଖୁଥିଲା। ବାପରେ, ସେ ଆମ୍ବ ଗଛ କେତେ ଭୟଙ୍କର ଦେଖାଯାଉଛି, ମୁଁ ପାଖକୁ ଯିବିନି। ତୁ ଏଇଠି ଥା, ମୁଁ ଯାଉଛି ଆମ୍ବ ପାଳି ଆଣିବି। ଏମିତି କହି ସୁଇଟି ଲାଠି ଧରି ଆମ୍ବ ପାଳିବାକୁ ଗଲା। ସେ ଆମ୍ବ ତୋଳିବାକୁ ଯେମିତି ଚେଷ୍ଟା କଲା, ହଠାତ୍ ସା ସାମ୍ନାରେ ଆସି ପିସାଚି ଛିଡ଼ା ହେଇଗଲା। ପିସାଚିର ଭୟଙ୍କର ରୂପକୁ ଦେଖି ଗୁଡ଼ୁ ବେହୋସ ହେଇ ତଳେ ପଡ଼ିଗଲା। ପିସାଚିକୁ ନିଜ ସାମ୍ନାରେ ଦେଖି ସୁଇଟି ବି ଡରିଗଲା। କିଏରେ ତୁ, ମୋ ଆମ୍ବ ତୋଳିବା ପାଇଁ ତୋର ସାହସ କେମିତି ହେଲା? କିଏ ତୁମେ? ତୁମେ କାହିଁକି ଆମକୁ ଡରଉଛ? ଆମେ ତ ତୁମର କିଛି କ୍ଷତି କରିନୁ। କ୍ଷତି ତମେମାନେ କରିନ ସତ, ହେଲେ ଗାଁର ହିଁ ଜଣେ ମୋର କ୍ଷତି କରିଥିଲା। ଏମିତି କହି ପିସାଚି କାନ୍ଦିବାକୁ ଲାଗିଲା। କଣ ହେଲା, ତୁମେ କାନ୍ଦୁଛ କଣ ପାଇଁ?
ତୁ ଶୁଣିବୁ ମୋ କାହାଣୀ। ତେବେ ଶୁଣ, ମୁଁ ଯେତେବେଳେ ବଞ୍ଚିଥିଲି ଏଇ ଗାଁରେ ରହୁଥିଲି। ମୋ ବାପା ମା ବହୁତ ଗରିବ ଥିଲେ। ମୋର ଆମ୍ବ ଖାଇବାକୁ ଇଚ୍ଛା ହେଲେ ବି ସେମାନେ ମୋତେ ଆମ୍ବ କିଣି ଖୁଆଇ ପାରୁନଥିଲେ। ଦିନେ ମୁଁ ଏକ ଜମିଦାର ଘରୁ କିଛି ଆମ୍ବ ଚୋରି କରି ଖାଇଥିଲି। ସେମାନେ ମୋତେ ଶାସ୍ତି ଦେବା ପାଇଁ ଏହି ଗଛରେ ବାନ୍ଧି ପୁରା ରାତି ପିଟିଥିଲେ। ମୁଁ ମାଡ଼ ସହି ନପାରି ସକାଳେ ହିଁ ମରିଗଲି। ମୁଁ ମଲା ପରେ ସେ ଜମିଦାରକୁ ବି ଛାଡ଼ିନଥିଲି, ମୁଁ ତାକୁ ବି ମାରିଦେଇଛି। ହେଲେ ମୁଁ ସେଦିନର ଘଟଣାକୁ ଆଜି ବି ଭୁଲି ପାରିନି। ସେଥିପାଇଁ ମୁଁ ଏ ଆମ୍ବ ଗଛରେ ରହି ଆମ୍ବ ଖାଉଛି। ଯିଏ ବି ମୋ ପାଖକୁ ଆସେ ମୁଁ ତାକୁ ଡରାଏ। ସତରେ ତୁମ ସହ ବହୁତ ଅନ୍ୟାୟ ହେଇଛି, ହେଲେ ଆମେ ତ ତମର କିଛି କ୍ଷତି କରିନୁ। ଯେଉଁମାନେ ତମର କ୍ଷତି କରିଥିଲେ ତୁମେ ତ ତାଙ୍କୁ ଶାସ୍ତି ଦେଇସାରିଛ। ନା, ମୁଁ ସମସ୍ତଙ୍କୁ ଶାସ୍ତି ଦେବାକୁ ଚାହେଁ। ପିସାଚି, ଏଇଟା ତୁମ ମନର କଥା ନୁହଁ। ମୁଁ ଜାଣେ ତୁମେ ବହୁତ ଭଲ, ସେଥିପାଇଁ ତ ଏପର୍ଯ୍ୟନ୍ତ ତୁମେ ମୋର କିଛି ବି କ୍ଷତି କରିନ। ଏବେ ଟିକେ ଶାନ୍ତ ହୁଅ। ତୁମେ ଯଦି ଏମିତି ପ୍ରତିଶୋଧ ନିଆଁରେ ଜଳିବ ତୁମେ କେବେ ବି ଶାନ୍ତି ପାଇବନି। ଏବେ ସମସ୍ତଙ୍କୁ କ୍ଷମା କରିଦିଅ, ତାପରେ ଦେଖିବ ତୁମ ଆତ୍ମାକୁ ଶାନ୍ତି ମିଳିଯିବ। ହଁ, ତୁ ଠିକ କହିଛୁ। ମୁଁ ସମସ୍ତଙ୍କ ସହ ଯାହା ବି କରୁଥିଲି ତା ଅନ୍ୟାୟ। ଆଜିଠୁ ମୁଁ ଆଉ କାହାକୁ ବି ଡରେଇବିନି। ହେ ଭଗବାନ, ମୋ ଆତ୍ମାକୁ ମୁକ୍ତି ଦିଅ। ପିଶାଚୀର ଏପରି କହିବା ପରେ ପରେ ହିଁ ତା ଆତ୍ମାକୁ ଶାନ୍ତି ମିଳିଗଲା। ସେ ସବୁଦିନ ପାଇଁ ସେ ଜାଗା ଛାଡ଼ି ଚାଲିଗଲା। ଏବେ ମୁଁ ମୋ ଭାଇ ପାଖକୁ ଯାଏ। ଏମିତି କହି ସୁଇଟି ତା ଭାଇ ଗୁଡ୍ଡୁ ପାଖକୁ ଗଲା। ସେ ଦେଖିଲା ଗୁଡ୍ଡୁ ବେହୋସେଇ ତଳେ ପଡିଛି। ସୁଇଟି ତାକୁ ଉଠେଇଲା। ପିସାଚି ଦିଦି, ମୁଁ ଗୋଟେ ପିସାଚିକୁ ଦେଖିଲି, ସେ କୁଆଡେ ଗଲା? ପିସାଚି କାଇଁ, ଏଠି ତ କୋଉ ପିସାଚି ନାହିଁ। ତାହେଲେ ମୁଁ କାହାକୁ ଦେଖିଲି? ଆରେ ଗୁଡ୍ଡୁ, ତୁ ଭୁଲ ଦେଖିଛୁ, ଏଠି ତ କେହି ନାହାନ୍ତି। ଚାଲିବେ ଘରକୁ ଯିବା। ଗୁଡ୍ଡୁ କିଛି ବି ବୁଝି ପାରିଲାନି। ସେ ତା ଭଉଣୀ ସହ ଘରକୁ ଫେରି ଆସିଲା। ସେଦିନ ପରଠାରୁ ଆମ୍ବ ଗଛ ପାଖ ଦେଇ ଯିଏ ବି ଯାଉଥିଲା ତା ସହ ଆଉ କିଛି ବି ଘଟୁନଥିଲା। ସବୁ ଲୋକ ଜାଣିଗଲେ ଯେ ଆଉ ବିପଦ ନାହିଁ। ତାପରେ ଅଚିନ୍ତାରେ ଲୋକେ ସେ ରାସ୍ତା ଦେଇ ଯିବା ଆସିବା କରୁଥିଲେ, ଆଉ ଆମ୍ବ ଗଛରୁ ଆମ୍ବ ତୋଳିକି ବି ଖାଉଥିଲେ। ଥରେ ଏକ ଜଙ୍ଗଲ ରାସ୍ତାରେ ଜଣେ ସାଧୁ ଏକ ମାଠିଆ ଧରି ଯାଉଥିଲେ। ସେ ମାଠିଆରେ ଗୋଟେ ପିସାଚିକୁ ବନ୍ଦୀ କରିଥିଲେ। ଏ ସାଧୁ, ଛାଡ଼ିଦେ ମୋତେ। ତୁ ଯଦି ମୋତେ ଛାଡ଼ିଦେବୁ ମୁଁ ତତେ ବହୁତ ଟଙ୍କା ଦେବି। ଆରେ ପିସାଚି, ମୋତେ ଲାଞ୍ଚ ଦେଉଛୁ, ମୁଁ ଟଙ୍କା ନେଇ କ'ଣ କରିବି? ମୁଁ ତତେ ଛାଡ଼ି ପାରିବିନି। ତୁ ଲୋକଙ୍କର ବହୁତ କ୍ଷତି କରିଛୁ, ଏବେ ତତେ ଏଠାରୁ ଯିବାକୁ ପଡ଼ିବ। ଏମିତି କହି ସାଧୁ ପୁଣି ଚାଲିବା ଆରମ୍ଭ କଲେ। ସେ କିଛି ବାଟ ଯାଇଛନ୍ତି କି ନାହିଁ ତାଙ୍କ ପାଦ ଏକ ପଥରରେ ବାଡ଼ି ହୋଇଗଲା। ସାଧୁ କଚାଡ଼ି ହିଁ ତଳେ ପଡ଼ିଗଲେ। ସେ ସେଠାରେ ବେହୋସ ହୋଇଗଲେ। ତାଙ୍କ ହାତରୁ ମାଠିଆ ଖସିପଡ଼ି ଭାଙ୍ଗିଗଲା। ତା ଭିତରୁ ପିସାଚି ବାହାରିଗଲା। ଏତେ ଦିନ ପରେ ଯାଇ ମୁଁ ବାହାରକୁ ଆସିଲି, ଏ ସାଧୁ ଉଠିବା ପୂର୍ବରୁ ଚାଲ ମୁଁ ଏଠାରୁ ପଳାଏ। ଏମିତି କହି ପିସାଚି ସେଠାରୁ ଚାଲିଗଲା। ସେପଟେ ସାଧୁଙ୍କୁ ହୋସ ଆସିଲାରୁ ସେ ପିସାଚିକୁ ସେଠାରେ ନ ଦେଖି ଦୁଃଖୀ ହୋଇଗଲେ, ଆଉ ପିସାଚିକୁ ଖୋଜିବା ପାଇଁ ବାହାରି ପଡ଼ିଲେ। ସେପଟେ ପିସାଚି ବୁଲି ବୁଲି ଗୋଟେ ଗାଁର ନଦୀ କୂଳରେ ପହଞ୍ଚିଲା। ତାକୁ ବହୁତ ଭୋକ ବି ଲାଗୁଥିଲା। କେତେଦିନ ହୋଇଗଲା ମୁଁ ମାଂସ ଖାଇନି, ଭାରି ଭୋକ ବି ଲାଗିଲାଣି। ଠିକ୍ ସେତିକି ବେଳକୁ ଗୋଟେ ଲୋକ ସେ ନଦୀ କୂଳକୁ ମାଛ ଧରିବା ପାଇଁ ଆସିଲା। ସୁଯୋଗ ଦେଖି ପିସାଚି ସେ ଲୋକକୁ ମାରି ଖାଇଦେଲା। ସେବେଠାରୁ ଯିଏ ବି ମାଛ ଧରିବା ପାଇଁ ସେ ନଦୀ କୂଳକୁ ଯାଉଥିଲା ପିସାଚି ତାକୁ ମାରି ଖାଇଦେଉଥିଲା। ଯେବେଠାରୁ ମୁଁ ଏ ନଦୀ କୂଳରେ ରହିଲିଣି ମୋର ତ ଲଟେରୀ ଲାଗିଗଲା। ସବୁଦିନ ଗୋଟେ ନୂଆ ଲୋକ ଖାଇବାକୁ ମିଳୁଛି, ବାବା ମଜା ଆସିଗଲା। ହେଲେ ପିସାଚିର ଖୁସି ବେଶୀ ଦିନ ରହିଲାନି। ଜଲ୍ଦି ଲୋକମାନେ ଜାଣିଗଲେ ଯେ ନଦୀ କୂଳରେ କିଛି ଗଡ଼ବଡ଼ ହେଉଛି। ଯିଏ ବି ନଦୀ ପାଖକୁ ଯାଉଛି ସେ ଆଉ ଫେରୁନି, ଯାହାଫଳରେ ଆଉ କେହି ବି ସେ ନଦୀ ପାଖକୁ ଗଲେ ନାହିଁ। ଆରେ ଏ କ'ଣ ହେଇଗଲା, ଆଉ ଏଠାକୁ ଲୋକ କ'ଣ ପାଇଁ ଆସୁନାହାନ୍ତି, ଏବେ ମୁଁ ଖାଇବି କ'ଣ? ସେତେବେଳେ ପିସାଚିର ନଜର ନଦୀ ଉପରେ ପଡ଼ିଲା। ନଦୀରେ ବହୁତ ଗୁଡ଼ିଏ ମାଛ ଭାସୁଥିଲେ। ମାଛମାନଙ୍କୁ ଦେଖି ପିସାଚି ଚିନ୍ତା କଲା। ହଁ,
ଆରେ ଆରେ ମୁଁ ତ ଏ କଥା ଭାବିନଥିଲି, ଲୋକମାନେ ମୋ ପାଖକୁ ଆସିଲେଣି ତ କ'ଣ ହେଇଗଲା, ମୁଁ ତ ଲୋକମାନଙ୍କ ପାଖକୁ ଯାଇପାରିବି। ଆଉ ତାପରେ ପିଶାଚି ଗୋଟେ ସୁନ୍ଦର ଝିଅର ରୂପ ନେଲା। ସେ କିଛି ମାଛ ଧରି ଗାଁ ଭିତରକୁ ଚାଲିଗଲା। ମାଛ ନିଅନ୍ତୁ ମାଛ, ତାଜା ତାଜା ମାଛ। ମାଛ ବାଲିକୁ ଦେଖି ଗାଁର ଦୁଇ ଜଣ ଲୋକ ତା ପାଖକୁ ମାଛ କିଣିବା ପାଇଁ ଗଲେ। ଗୋଟେ ମାଛ କେତେ ଟଙ୍କା? ଗୋଟେ ମାଛ 50 ଟଙ୍କା, ପୁରା ତାଜା ମାଛ ବାବୁ, ମୁଁ ଏବେ ନଦୀରୁ ଧରିକି ଆଣିଛି। ନଦୀ? ହେଲେ ସେଠାକୁ ତମେ କେମିତି ଗଲ? ଯିଏ ବି ସେଠାକୁ ଯାଉଥିଲା ସେ ତ ଆଉ ଫେରୁନଥିଲା। ଏସବୁ କହିବା କଥା ଆଜ୍ଞା, ମୁଁ ତ ଏବେ ହିଁ ନଦୀରୁ ଆସିଲି, ଆପଣମାନେ ବେକାର ଡରୁଛନ୍ତି। ପିଶାଚି ଏପଟ ସେପଟକୁ ଦେଖିଲା, ଆଖପାଖରେ କେହି ଲୋକ ନଥିଲେ। ମଉକା ପାଇ ସେ ତା ଶକ୍ତିରେ ସେ ଦୁଇ ବ୍ୟକ୍ତିଙ୍କୁ ମାଛରେ ବଦଳିଦେଲା। ଆଉ ତାପରେ ପିଶାଚି ସେମାନଙ୍କୁ ନିଜ ଟୋକେଇରେ ଧରି ତା ଘରକୁ ଚାଲିଗଲା। ଏମିତି ପ୍ରତିଦିନ ସେ ପିଶାଚି କିଛି ମାଛ ଧରି ଗାଁକୁ ଆସୁଥିଲା, ଆଉ ସୁଯୋଗ ଦେଖି ଲୋକମାନଙ୍କୁ ମାଛରେ ବଦଳି ସେମାନଙ୍କୁ ଧରି ତା ଘରକୁ ନେଇଯାଉଥିଲା, ଆଉ ତାଙ୍କୁ ମାରି ଖାଇଦେଉଥିଲା। ଏମିତି ଗୋଟିଏ ଦିନ ପିଶାଚି ମାଛ ଧରି ଘରକୁ ଯିବା ସମୟରେ ଗୋଟେ ମାଛ ତା ଟୋକେଇରୁ ଖସି ପଡ଼ିଲା। ସେତେବେଳେ ସେହି ରାସ୍ତା ଦେଇ ରାମୁ ନାମକ ଏକ ବ୍ୟକ୍ତି ତା ଘରକୁ ଯାଉଥିଲା। ସେ ତଳେ ପଡ଼ିଥିବା ମାଛକୁ ଦେଖିଲା, ମାଗଣାରେ ମାଛ ମିଳିଗଲା ଭାବି ରାମୁ ଖୁସିରେ ସେ ମାଛକୁ ଧରି ତା ଘରକୁ ନେଇ ଆସିଲା। ସେ ମାଛକୁ କାଟିବା ପାଇଁ ଯିବା ସମୟରେ ହଠାତ୍ ମାଛଟି ପାଟି କଲା, ଆରେ ରୁହ ରୁହ, ମୋତେ ମାରନି, ମୋ କଥା ଟିକେ ଶୁଣ। ରାମୁ ଚମକି ପଡ଼ିଲା, ଆଉ ଘରର ଚାରିପାଖକୁ ଦେଖିଲା। କିଏ? ଆରେ ଏଠି ତ ମୋ ଛଡ଼ା କେହି ବି ନାହାନ୍ତି, ପାଟି କଲା କିଏ? ରାମୁ ସେ କଥାରେ ଆଉ ଧ୍ୟାନ ନ ଦେଇ ପୁଣି ମାଛ କାଟିବା ପାଇଁ ଗଲା। ମାଛଟି ପୁଣି କହିଲା, ଆରେ ରାମୁ ରୁହ ରୁହ, ତଳକୁ ତ ଦେଖ, ମୁଁ ଏଇଠି ଅଛି। ମାଛକୁ ଏମିତି କଥା କହୁଥିବାର ଦେଖି ରାମୁ ବହୁତ ଡରିଗଲା। ଭୂତ? ଆରେ ଭୂତ, ମୋ ଘରେ ଭୂତ, ମୋତେ ବଞ୍ଚାଅ। ଏମିତି କହି ରାମୁ ଘର ବାହାରକୁ ଚାଲିଗଲା। ସେ ଦୌଡ଼ୁ ଦୌଡ଼ୁ ରାସ୍ତାକୁ ଚାଲିଗଲା। ସେତେବେଳେ ସାଧୁ ବାବା ମଧ୍ୟ ସେହି ରାସ୍ତାରେ ଯାଉଥିଲେ। ରାମୁ ତାଙ୍କ ସହ ଧକ୍କା ହେଇଗଲା। ବାବା ବାବା ମୋତେ ବଞ୍ଚାନ୍ତୁ, ମୋ ଘରେ ଗୋଟେ ଭୂତ ଅଛି, ମାଛ ମାଛ କଥା କହୁଛି। ସାଧୁ ବାବା ରାମୁ ସାଙ୍ଗରେ ତା ଘରକୁ ଗଲେ। ସାଧୁ ବାବା ଯେମିତି କିଛି ଗଙ୍ଗା ଜଳ ସେ ମାଛରେ ଛିଞ୍ଚିଦେଲେ ମାଛଟି ତା ପ୍ରକୃତ ରୂପକୁ ଚାଲି ଆସିଲା। ସେ ସାଧୁ ବାବାଙ୍କୁ ତା ଘଟଣା କହିଲା, ମୁଁ ମାଛ ନୁହଁ, ମୁଁ ଗୋଟେ ମଣିଷ, ମୁଁ ଏ ଗାଁରେ ରୁହେ। ଆମ ଗାଁକୁ ଆସୁଥିବା ମାଛ ବାଲି ପାଖରେ ମୁଁ ମାଛ କିଣିବା ପାଇଁ ଯାଇଥିଲି, ସେ ହିଁ ମୋତେ ମାଛରେ ବଦଳି ତା ସାଙ୍ଗରେ ନେଇଯାଉଥିଲା, ରାମୁ ପାଇଁ ମୋ ଜୀବନ ବଞ୍ଚିଗଲା। ସାଧୁ ବାବା ଜାଣିଗଲେ ଯେ ଏସବୁ ସେ ଦୁଷ୍ଟ ପିଶାଚିର କାମ। ସେ ଗାଁ ଲୋକଙ୍କୁ ସବୁ ଘଟଣା ଜଣାଇଦେଲେ, ଆଉ ତାପରେ କିଛି ଗାଁ ଲୋକଙ୍କ ସହ ମିଶି ସାଧୁ ବାବା ସେ ଜଙ୍ଗଲକୁ ଗଲେ। ସେତେବେଳେ ପିଶାଚି କିଛି ଲୋକଙ୍କୁ ମାରି ଖାଇବା ପାଇଁ ଯାଉଥିଲା। ସାଧୁ ବାବା ତାଙ୍କ ଶକ୍ତିରେ ପିଶାଚିକୁ ଅଟକାଇ ଦେଲେ, ଆଉ କିଛି ଭସ୍ମ ପିଶାଚି ଉପରେ ଛିଞ୍ଚିଦେଲେ। ଦେଖୁ ଦେଖୁ ପିଶାଚି ଦେହରେ ନିଆଁ ଲାଗିଗଲା, ସେ ଜଳିବା ଆରମ୍ଭ କଲା। ଆଉ କିଛି ସମୟରେ ହିଁ ସେ ପିଶାଚି ଜଳି ପାଉଁଶ ହୋଇଗଲା। ଏମିତି ଗାଁ ଲୋକଙ୍କୁ ସେ ମାଛ ବାଲି ପିଶାଚି ପାଖରୁ ମୁକ୍ତି ମିଳିଲା। ମଧୁପୁର ନାମକ ଏକ ଗାଁରେ ରମେଶ ତା ସ୍ତ୍ରୀ ଶାନ୍ତି ସହ ରହୁଥିଲା। ଶାନ୍ତି ଗର୍ଭବତୀ ଥିଲା। ଦିନେ ସେ ବଜାରରୁ ପରିବା ଧରି ଘରକୁ ଫେରୁଥିଲା। ପୋଖରୀ ପାଖରେ ସେ ଦୁଇଟି ଛୋଟ କଦଳୀ ଗଛ ଦେଖିଲା। ଆରେ ବା, ଏ ଦୁଇଟି କଦଳୀ ଗଛ କେତେ ସୁନ୍ଦର! ମୁଁ ଏ ଦୁଇଟି କଦଳୀ ଗଛ ନେଇ ମୋ ଅଗଣାରେ ପୋତିଦେବି, ଆଉ ଏ ଗଛ ଗୁଡ଼ିକର ଯତ୍ନ ନେବି। ଏମିତି ଚିନ୍ତା କରି ଶାନ୍ତି ସେ ଦୁଇ କଦଳୀ ଗଛ ଧରି ଘରକୁ ଆସିଲା। ପରିବା ବ୍ୟାଗ ରଖିଦେଇ ସେ କହିଲା, ମୁଁ ଏ ଦୁଇ କଦଳୀ ଗଛ ଝରକା ପାଖରେ ପୋତିଦେବି, ମୁଁ ସବୁ ସମୟରେ ଝରକା ପଟୁ କଦଳୀ ଗଛ ଦେଖିପାରିବି। ଏମିତି କହି ଶାନ୍ତି ଝରକା ପାଖରେ ଦୁଇ କଦଳୀ ଗଛ ପୋତିଦେଲା। ସେ ପ୍ରତ୍ୟେକ ଦିନ କଦଳୀ ଗଛ ମୂଳରେ ପାଣି ଦେଇ ତାଙ୍କର ଯତ୍ନ ନେଉଥିଲା। କିଛି ଦିନ ବିତିଗଲା, ଦୁଇ କଦଳୀ ଗଛ ବହୁତ ବଡ଼ ହୋଇଗଲେ, ସେଥିରେ କଦଳୀ ବି ଫଳିଲା। ସେପଟେ ଶାନ୍ତି ଏକ ଝିଅକୁ ଜନ୍ମ ଦେବା ପରେ ହିଁ ତାର ମୃତ୍ୟୁ ହୋଇଗଲା।
ରମେଶ ତା ଛୋଟ ଝିଅକୁ ଧରି ଅନେକ କାନ୍ଦିଲା। ବେଶ କିଛିଦିନ ବିତିଗଲା। ଛୋଟ ଝିଅକୁ ଘରେ ଏକା ରଖି ରମେଶ କାମକୁ ଯାଇପାରୁନଥିଲା। ଦିନେ ପାଖ ଗାଁରୁ ସେ ତା ଭଉଣୀ ଲତାକୁ ଧରି ଘରକୁ ଆସିଲା। ଲତା, ତୋ ସ୍ୱାମୀର ମୃତ୍ୟୁ ପରେ ତୁ ଗାଁରେ ଏକା ରହୁଛୁ, ମୋତେ ତୋର ସାହାଯ୍ୟ ଦରକାର ଭଉଣୀ। ମୋ ଛୋଟ ଝିଅ ପିଙ୍କିର ଦେଖାଶୁଣା କରିବା ପାଇଁ ମୁଁ ତତେ ଏଠାକୁ ଡାକିଛି। ତୁ ବ୍ୟସ୍ତ ହେବୁନି, ମୁଁ ତୋର ସବୁ ଖର୍ଚ୍ଚ ଉଠେଇବି। ମୁଁ ଜାଣିଛି ଭାଇ, ଭାଉଜ ଯିବା ପରେ ତୁ ବହୁତ କଷ୍ଟରେ ତୋ ଝିଅକୁ ସମ୍ଭାଳୁଛୁ, ତୁ ଚିନ୍ତା କରନି, ଆଜିଠୁ ମୁଁ ତୋ ଝିଅର ଯତ୍ନ ନେବି, ତୁ ନିଶ୍ଚିନ୍ତରେ କାମକୁ ଯା। ସେବେଠାରୁ ଦୁଇ ଭାଇ ଭଉଣୀ ମିଶି ଛୋଟ ଝିଅ ପିଙ୍କିର ଯତ୍ନ ନେଉଥିଲେ। ଦେଖୁ ଦେଖୁ 7 ବର୍ଷ ବିତିଗଲା। ହଠାତ୍ ଦିନେ ଏକ ସଡ଼କ ଦୁର୍ଘଟଣାରେ ରମେଶ ମୃତ୍ୟୁ ହୋଇଗଲା। ବାପା, ଏସବୁ କଣ ହେଇଗଲା? ମା ପରେ ତୁମେ ବି ମତେ ଏକା ଛାଡ଼ି ଚାଲିଗଲ। ତତେ ଜନ୍ମ କରି ପ୍ରଥମେ ମୋ ଭାଉଜ ଚାଲିଗଲା, ଆଉ ଏବେ ମୋ ଭାଇ ବି ଚାଲିଗଲା। ତୁ କେତେ ବଡ ଅଶୁଭ ଝିଅ ମୁଁ ଏବେ ଜାଣିଲି। ପ୍ରଥମେ ମାକୁ ଖାଇଲୁ, ଆଉ ଏବେ ବାପାକୁ। ତୋ ସାଙ୍ଗରେ ଯିଏ ବି ରହିବ ସେ ମରିଯିବ, ମୁଁ ଆଉ ତୋ ସହ ରହିବିନି, ଆଜି ହିଁ ମୁଁ ଏଠୁ ଚାଲିଯିବି। ପିଉସୀ ମା, ଏମିତି କାହିଁକି କହୁଛ? ମୋ ଭଳି ଏକ ଅନାଥକୁ ଛାଡ଼ି ଯାଅନି, ତୁମେ ଚାଲିଗଲେ ମୁଁ ପୁରାପୁରି ଏକା ହେଇଯିବି। ପିଙ୍କି ଯେତେ କାନ୍ଦିଲେ ବି ତାର ପିଉସୀ ତାର କିଛି କଥା ନ ଶୁଣି ତାକୁ ଛାଡ଼ି ଚାଲିଗଲା। ପିଙ୍କି ଏକୁଟିଆ ହେଇଗଲା। ବହୁତ ଦୁଃଖ କଷ୍ଟରେ ତା ଜୀବନ ବିତୁଥିଲା। ସେ ସବୁ ସମୟରେ ଝରକା ପଟେ ଦୁଇ କଦଳୀ ଗଛକୁ ଦେଖୁଥିଲା, ଆଉ ଅନେକ କାନ୍ଦୁଥିଲା। ଏମିତି ଆଉ କାନ୍ଦନି ପିଙ୍କି, ସବୁ ସମୟରେ ଯଦି କାନ୍ଦିବୁ ତ ଦେହ ଖରାପ ହେଇଯିବ, ତ ବାପା ମା ଆଉ କେବେ ବି ଫେରିବେନି, ତୁ ଟିକେ ଧୈର୍ଯ୍ୟ ଧର। କିଏ କିଏ କଥା କହୁଛ? ମୁଁ ତ ଏଠି କାହାକୁ ବି ଦେଖିବାକୁ ପାଉନି, ମୁଁ କାହା କଥା ଶୁଣିଲି? ଆମେ ଦୁଇ କଦଳୀ ଗଛ ତୋ ସହ କଥା ହେଉଛୁ, ତୁ ଜନ୍ମ ହେଇନଥିଲୁ, ତୋ ମା ଆମକୁ ରାସ୍ତା କଡ଼ରୁ ଆଣି ଏଠି ଲଗେଇଥିଲେ, ସେ ଆମର ଖୁବ୍ ଯତ୍ନ ନେଇ ଆମକୁ ବଡ଼ କରିଥିଲେ। ଆଜି ତୋର ଦୁଃଖ ସମୟରେ ପ୍ରକୃତି ମାତା ଆମକୁ କଥା କହିବାର ଶକ୍ତି ଦେଇଛନ୍ତି। ଏଇଟା ତ ବହୁତ ଭଲ କଥା, ମୋତେ ଘରେ ଏକା ରହିବାକୁ ଭଲ ଲାଗୁନଥିଲା, ଏବେ ମୁଁ ତମମାନଙ୍କ ସହ କଥା ହେଇ ମୁଁ ସମୟ ବିତେଇ ପାରିବି। ସେବେଠାରୁ ପିଙ୍କି ଦୁଇ କଦଳୀ ଗଛ ସହ ପ୍ରତ୍ୟେକ ଦିନ କଥା ହେଉଥିଲା। ସେମାନେ ଖୁବ୍ ଭଲ ସାଙ୍ଗ ପାଲଟିଗଲେ। କିଛି ଦିନ ବିତିଗଲା। ଦିନେ ପିଙ୍କିର ପିଉସୀ ଲତା ପୁଣି ଥରେ ତାଙ୍କ ଘରକୁ ଫେରି ଆସିଲା। ପିଉସୀ ମା, ତୁମେ ଆସିଗଲ, ମୁଁ ସ୍ୱପ୍ନ ଦେଖୁନି ତ? ନାଇଁ ରେ ମା, ତୁ ସ୍ୱପ୍ନ ଦେଖୁନୁ, ମୁଁ ସତରେ ଫେରି ଆସିଛି। ତତେ ଛୋଟରୁ ବଡ଼ କରିଛି, ତୋ ବିନା ମୁଁ କେମିତି ରହିପାରିବି କହିଲୁ? ସେଥିପାଇଁ ମୁଁ ଠିକ୍ କରିଛି, ଆଜିଠୁ ମୁଁ ତୋ ସହ ଏଇ ଘରେ ରହିବି। ପିଉସୀକୁ ଫେରି ଆସିବା ଦେଖି ପିଙ୍କି ଖୁବ୍ ଖୁସି ହେଇଗଲା। ପରଦିନ ସକାଳେ, ଆରେ ପିଙ୍କି ଉଠ ମା, ଦେଖେ ମୁଁ ତୋ ପାଇଁ କ'ଣ ଆଣିଛି, ଆଜି ମୁଁ ତୋ ମନ ପସନ୍ଦର ଖାଇବା ତିଆରି କରିଛି। ସତରେ ତ ପିଉସୀ ମା, ଏସବୁ ଖାଇବା ମୋର ଭାରି ପସନ୍ଦ, ଏଇ ଖାଇବା ଏଠି ରଖିଦିଅ, ମୁଁ ଏବେ ମୁହଁ ହାତ ଧୋଇ ହେଇ ଖାଇବା ଖାଇବି। ଆରେ ପିଙ୍କି, ଏତେ ତରତର ହେଇ ଖାଇବା ଖାଇକି ଖାଉଛୁ କହିଲୁ? ତୋ ତଣ୍ଟିରେ ଲାଗିଯିବ ଯେ। ଆରେ ତମେମାନେ ବ୍ୟସ୍ତ ହୁଅନି, ମୋର କିଛି ହେବନି, ଏ ଖାଇବା ସବୁ ମୋର ଭାରି ପସନ୍ଦ, ମୋ ପିଉସୀ ମା ନିଜ ହାତରେ ତିଆରି କରିଛନ୍ତି। ବୁଝିଲୁ ଯେ, ହେଲେ ପିଙ୍କି କାହିଁକି କେଜାଣି ତୋ ପିଉସୀ ମା ମୋତେ ଠିକ୍ ଲାଗୁନାହାନ୍ତି, ତୁ ତାଙ୍କଠୁ ଟିକେ ଦୂରେଇକି ରହ। ଏମିତି କାହିଁକି କହୁଛ? ମୋ ପିଉସୀ ମା ଭାରି ଭଲ, କିଛି ଦିନ ସେ ଆମ ଘରେ ରହିଲେ ତମେମାନେ ଜାଣିଯିବ ଯେ ସେ କେତେ ଭଲ। ଆରେ ମୋ ସ୍କୁଲ ସମୟ ହେଇଗଲାଣି, ମୁଁ ଏବେ ଯାଉଛି, ଆସିଲେ କଥା ହେବା। ଏମିତି କହି ପିଙ୍କି ସ୍କୁଲକୁ ଚାଲିଗଲା। ସେ ଯିବା ପରେ ତାର ପିଉସୀ ଏକ କଳା କଣ୍ଢେଇ ଧରି ପିଙ୍କିର ରୁମ୍କୁ ଆସିଲା। ଯା ହଉ, ସେ ପିଙ୍କି ମୋତେ ବିଶ୍ୱାସ କରିଗଲା, ଏବେ ମୁଁ ଏ କଳା କଣ୍ଢେଇକୁ ତା ତକିଆ ତଳେ ରଖିଦେବି, ତାପରେ ମୁଁ ଯାହା ଚାହିଁବି ତା ପାଇଯିବି। ଏମିତି କହି ଲତା ପିଙ୍କିର ତକିଆ ତଳେ ସେ କଳା କଣ୍ଢେଇ ରଖିଦେଲା। ଏସବୁ ଘଟଣା ଝରକା ପଟୁ ଦୁଇ କଦଳୀ ଗଛ ଦେଖୁଥିଲେ। ସନ୍ଧ୍ୟାରେ ପିଙ୍କି ଘରକୁ ଫେରିଲା। ଏଇ ଯେ ପିଙ୍କି, ତୁ ଆସିଗଲୁ, ଆମେ ତତେ ହିଁ ଅପେକ୍ଷା କରିଥିଲୁ, ତତେ ଗୋଟେ ଜରୁରୀ କଥା କହିବାର ଅଛି। ସ୍କୁଲ ଟ୍ୟୁସନ ସାରି ଘରକୁ ଫେରି ଫେରି ମୁଁ ଆଜି ବହୁତ ଥକି ଯାଇଛି, ଆଜି ମୁଁ ତମମାନଙ୍କ ସହ ଆଉ କଥା ହେଇପାରିବିନି, କାଲି ସକାଳ ହେଉ ମୁଁ ତମମାନଙ୍କ ସହ କଥା ହେବି। ଏମିତି କହି ପିଙ୍କି ଶୋଇପଡ଼ିଲା। ପରଦିନ ସକାଳେ,
ଆରେ ପିଙ୍କି, ଆଜି କ'ଣ ତୁ ଉଠିବୁନି? ସ୍କୁଲ ଯିବୁନି କି ଆଜି? ପିଉସୀ ମା, ମୋ ମୁଣ୍ଡଟା ଆଜି ଭାରି ବିନ୍ଧୁଛି, ମୁଁ ବିଛଣାରୁ ଟିକେ ବି ଉଠିପାରୁନି, ମୋତେ ଭାରି ଦୁର୍ବଳ ଲାଗୁଛି, ମୁଁ ବୋଧେ ଆଜି ସ୍କୁଲ ଯାଇପାରିବିନି। ମୁଁ ଜାଣିଥିଲି ପିଙ୍କି, ତୋ ସହ କିଛି ଖରାପ ହେବାକୁ ଯାଉଛି, ତୋର ଏଇ ପିଉସୀ ମା ତୋ ସହ ଏପରି କରିଛି। କାଲି ଆମେ ତୋତେ ସେ କଥା କହିବାକୁ ଯାଉଥିଲୁ, ହେଲେ ତୁ ଆମ କଥା ଶୁଣିଲୁନି। ମୁଁ ଜାଣିଥିଲି ଏଇ ଅନାଥ ଛୁଆର କ୍ଷତି କଲେ ତମେ ଦୁଇ କଦଳୀ ଗଛ କଥା କହିବ। ସତ କହ, ତୁ କିଏ? ତୁ କାହିଁକି ପିଙ୍କିର କ୍ଷତି କରିବାକୁ ଚାହୁଁଛୁ? ମୁଁ ହେଉଛି ଗୋଟେ ପିଶାଚି। ଏକ କାରଣରୁ ପ୍ରକୃତି ମା ମୋଠୁ ମୋ ଶକ୍ତି ଛଡ଼ାଇ ନେଇଗଲେ। ମୁଁ ବହୁତ ଖୋଜିଲା ପରେ ଦୁଇ କଥା କୁହା କଦଳୀ ଗଛର ସନ୍ଧାନ ପାଇଲି। ମୁଁ ଜାଣିଛି ପ୍ରକୃତି ମା ତମ ଦୁଇ ଜଣଙ୍କୁ ଯାଦୁ ଶକ୍ତି ଦେଇଛନ୍ତି। ତମେମାନେ ଭଲରେ ତମ ଯାଦୁ ଶକ୍ତି ମୋତେ ଦେଇଦିଅ, ନହେଲେ ମୁଁ ଏ ପିଙ୍କିକୁ ମାରିଦେବି। ନା ନା, ତୁ ପିଙ୍କିର କିଛି କ୍ଷତି କରନି। ପିଙ୍କି, ଚେଷ୍ଟା କରୁ ଉଠିବା ପାଇଁ, ମୁଁ ତତେ ଯେମିତି କହୁଛି ତୁ ସେମିତି କର। ତୋ ତକିଆ ତଳେ ଗୋଟେ କଳା କଣ୍ଢେଇ ଅଛି, ତୁ ତାକୁ ତୁରନ୍ତ ଭାଙ୍ଗିଦେ। କଦଳୀ ଗଛର କଥା ଶୁଣି ପିଙ୍କି ଚେଷ୍ଟା କରି ଉଠି ବସିଲା, ଆଉ ତକିଆ ତଳୁ ସେ କଳା କଣ୍ଢେଇ ବାହାର କଲା। ଏ ରହିଯା, ସେ କଣ୍ଢେଇର କ୍ଷତି କରନି, ସେଇଟା ତୁ ମତେ ଦେ। ପିଶାଚିର କଥା ସରିଛି କି ନାହିଁ, ପିଙ୍କି ତୁରନ୍ତ ସେ କଣ୍ଢେଇକୁ ତଳେ ପକେଇଦେଲା। ତଳେ ପଡ଼ି କଣ୍ଢେଇ ଖଣ୍ଡ ଖଣ୍ଡ ହେଇଗଲା, ଆଉ ତା ସହ ହିଁ ପିଶାଚି ଭସ୍ମ ହେଇଗଲା। ପିଶାଚି ଭସ୍ମ ହେବା ପରେ ପିଙ୍କି ବି ସୁସ୍ଥ ହେଇଗଲା। ଯା ହେଉ, ସେ ପିଶାଚି ପାଖରୁ ଆମେ ମୁକ୍ତ ହେଇଗଲେ। ମୁଁ ଭଲ ଭାବରେ ଜାଣିଥିଲି ସେ କଣ୍ଢେଇ ଭିତରେ ହିଁ ପିଶାଚିର ପ୍ରାଣ ଥିଲା। କିଛି ସମୟରେ ହିଁ ଏସବୁ କଣ ଘଟିଗଲା? ଦୁଇ କଦଳୀ ଗଛ ତମେମାନେ ଥିଲ ବୋଲି ଆଜି ମୋର ଜୀବନ ବଞ୍ଚିଗଲା। ତମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ପିଙ୍କିର କଥା ସରିଛି କି ନାହିଁ, ପ୍ରକୃତି ମା ସେଠାକୁ ଆସିଲେ। ସତରେ ତମେ ତିନି ଜଣ ପିଶାଚିକୁ ଯେମିତି ଭସ୍ମ କଲ, ତା ଦେଖି ମୁଁ ଅନେକ ଖୁସି। ମୁଁ ଏଠାକୁ ନ ଆସି ରହିପାରିଲିନି, ତମେ ତିନି ଜଣ ପ୍ରଶଂସା ପାଇବା ଯୋଗ୍ୟ। ପିଙ୍କି, ତୋ ମା ଜଣେ ପ୍ରକୃତି ପ୍ରେମୀ ଥିଲା, ସେ ଗଛମାନଙ୍କୁ ଖୁବ୍ ଭଲ ପାଉଥିଲା ଆଉ ତାଙ୍କର ଯତ୍ନ ନେଉଥିଲା। ମୁଁ ତା ଉପରେ ଖୁସି ହୋଇ ଏ ଦୁଇ କଦଳୀ ଗଛ ତାକୁ ଉପହାର ଦେଇଥିଲି। ଆଜିଠୁ ଏ ଦୁଇ କଦଳୀ ଗଛ ତୋ ସୁଖ ଦୁଃଖର ସାଥୀ ହୋଇ ସବୁଦିନ ତୋ ସହ ରହିବେ। ଏ ଦୁଇ କଦଳୀ ଗଛଙ୍କୁ ମୁଁ ମୋର କିଛି ଯାଦୁ ଶକ୍ତି ଦେଇଛି, ସେମାନେ ତୋର ଦେଖାଶୁଣା କରିବେ।